ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଧର୍ମ ଓ ସାହିତ୍ୟ। ଆମ ଗହଣରେ ଅଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ କଥାକାର ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ। ଆମେ ଗର୍ବିତ ଯେ ସେ ଆମର ଅନୁରୋଧ ରକ୍ଷା କରି ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛନ୍ତି। ତାଙ୍କ ସହିତ ଅଛନ୍ତି ପ୍ରଫେସର ରାଜକିଶୋର ମିଶ୍ର, ସେ ଜଣେ ମଧ୍ୟ ବିଶିଷ୍ଟ ବକ୍ତା ଏବଂ ସମାଲୋଚକ। ତା ସହିତ ନିକଟରେ ଭଗବତକୁ ଓଡ଼ିଆରେ ପ୍ରକାଶ କରିବାରେ ଯେଉଁ ପ୍ରୟାସ କରି ଚାରିଆଡ଼େ ପ୍ରଚାର କରିବାରେ ସାହାଯ୍ୟ କରିଥିଲେ, ଏକଦା ସାହିତ୍ୟ ଏବଂ ଅଭିନୟରେ ନିଜର କୃତିତ୍ୱ ପ୍ରତିପାଦନ କରିଥିଲେ ଶ୍ରୀମତୀ ମଞ୍ଜୁରାୟ ବି ଆମ ସାଙ୍ଗରେ ଅଛନ୍ତି। ମୁଁ ତିନି ଜଣ ଯାକ ବକ୍ତାଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚକୁ ଆସନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ବର୍ତ୍ତମାନ ଯେଉଁ ରାସନାଲିଷ୍ଟ ଯୁଗ ଆସିଛି, ଏଥିରେ ଧର୍ମ ଗୋଟିଏ ଅପାଙ୍କ୍ତେୟ ବିଷୟବସ୍ତୁ ବୋଲି ଅନେକ ଲୋକଙ୍କ ଧାରଣା ସାହିତ୍ୟରେ। କିନ୍ତୁ ଭାରତୀୟ ବିଚାରଧାରାରେ ଯେଉଁ ଏପିକ୍ସମାନେ ଆମେ ପଢ଼ିଛେ, ଯେ ଏପିକ୍ସ ଲେଖିଥିଲେ ବ୍ୟାସ କି ବାଲ୍ମୀକି, ସେ ଜାଣିନଥିଲେ ଯେ ତାଙ୍କ ଚରିତ୍ରମାନେ ଦିନେ ଭଗବାନ ରୂପେ ପୂଜା ପାଇବେ। ବ୍ୟାସ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ଜାଣିଥିଲେ, କିନ୍ତୁ ସେ ପୂଜା ପାଇବେ ଆଉ ତାପରେ କଥା କଥାକେ ତାଙ୍କୁ ନେଇ ହାଣକାଟ ହେବ, ଏ କଥା ବ୍ୟାସ ଯେବେ ଭାବିନଥିଲେ କି ରାମଚନ୍ଦ୍ରଙ୍କ ବିଷୟରେ ବି ବାଲ୍ମୀକି ଭାବିନଥିବେ। ତେଣୁ ଧର୍ମ ଗୋଟିଏ ଚିନ୍ତା, ସେଇଟା ସମାଜରୁ ଉତ୍ପନ୍ନ ହୁଏ ଓ ତାକୁ ଗୋଟେ ଇନଷ୍ଟିଚ୍ୟୁସନ୍ରେ ପରିଣତ କରିବା ପାଇଁ ଯେଉଁମାନେ ଚାହାନ୍ତି ସେମାନେ ଧାର୍ମିକତା ସୃଷ୍ଟି କରନ୍ତି ଗୋଟେ ନିଜର ଗ୍ରୁପ୍ ଆଇଡ଼େଣ୍ଟିଟି ପାଇଁ। ହିନ୍ଦୁ ଧର୍ମର କିନ୍ତୁ ଦର୍ଶନ ଭିତ୍ତିକ ଧର୍ମ, ଏଇଟା କୌଣସି ଇନଷ୍ଟିଚ୍ୟୁସନାଲ ରିଲିଜନ୍ ନୁହଁ। ଭାରତର ଯେଉଁ ଛଅଟା ଦର୍ଶନ ଅଛି, ଷଡ଼ ଦର୍ଶନ, ଇଏ ସେମାନେ ଇଭଲ୍ଭ କରିକି ବାହାରିଛନ୍ତି। ପ୍ରଥମେ କପିଳ ମୁନିଙ୍କର ସାଂଖ୍ୟ ଦର୍ଶନ, ଇଏ ପରବର୍ତ୍ତୀ ସମୟରେ ଧର୍ମରେ ପଶିଲା। ସେମିତି ନ୍ୟାୟ ବୈଷୟିକ ଉତ୍ତର ସେଇଟା କ'ଣ ବେଦାନ୍ତ, ତାପରେ ଯୋଗ, ଏଗୁଡ଼ାକ ସବୁ ପରବର୍ତ୍ତୀ ସମୟରେ ଗୋଟେ ଗୋଟେ ସମୟରେ ଇଭଲ୍ଭ ହେଇଛି। ଏମାନେ ସବୁ ଧର୍ମରେ ପଶିଛନ୍ତି କିନ୍ତୁ ଆମେ ସେଆଡ଼କୁ ଯିବା ନାହିଁ। ଆମେ ଦେଖିବା ଯେ ସାଧାରଣ ଗୋଟିଏ ଲୋକ ଯେତେବେଳେ ସମାଜରେ ଯାହା କିଛି ଘଟୁଛି ତାକୁ ସାହିତ୍ୟିକ ଯଦି ଚରିତ୍ର ହିସାବ କରିବେ, ସେ ଲୋକ ପଚାରିବ ଧର୍ମର ଜୟ ହେଉଛି ନା ନାହିଁ। ପ୍ରତ୍ୟେକ ଜିନିଷରେ ଗୋଟେ ଚରିତ୍ର, ଯେଉଁ ଚରିତ୍ର ଗଠନର ମୂଳ କଥା ହେଉଛି ସେ ଲୋକଟି ଅପରାଇଟ୍, ୱେଦର ଦ ଅପରାଇଟନେସ୍ ୱିଲ୍ ୱିନ୍ ଦ ୱାର୍ ଅର୍ ୱିଲ୍ ବି ଡିଫିଟେଡ୍ ଇନ୍ ଦ ୱାର୍। ଯେଉଁମାନେ ବିଶ୍ୱାସ କରନ୍ତି ଯେ ନାୟକ ମୃତ୍ୟୁ ହେବ ଡ୍ରାମାରେ, ସେମାନେ ହେଉଛନ୍ତି ୱେଷ୍ଟର୍ଣ୍ଣ ଟ୍ରାଜେଡ଼ିଆନ୍ସ। ନାୟକର ମୃତ୍ୟୁ, ମନେ କରନ୍ତୁ ରାମ ରାବଣ ଯୁଦ୍ଧରେ ରାମ ମରିଗଲେ ବୋଲି ଖବର ହୁଅନ୍ତା, ସେତେବେଳେ ଯେଉଁ ରାମାୟଣଟା ପଢ଼ୁଥାନ୍ତେ ଆପଣ, ସେ ଭାରତବର୍ଷରେ ହେଇପାରିବନି, କାରଣ ସେ ଧାରାର ଆମର ବିଶ୍ୱାସ ନାହିଁ। ଆମର ହେଉଛି ଗୋଟେ କସ୍ମିକ ଚେତନାର ଆମେ ପ୍ରଡ଼କ୍ଟ, ଆମେ କୌଣସି ଆଞ୍ଚଳିକ ଚେତନାରୁ, କୌଣସି ପଲିଟିକାଲ ଥିଓରିରୁ ବା କୌଣସି ନିର୍ଦ୍ଦିଷ୍ଟ ଏରିଆରୁ ଜନ୍ମ ହେଇନୁ। ଆମର ହେଉଛି ସେଥିପାଇଁ ତିଥି ଓ ଡେଟ୍ କ୍ଲିଅର୍ ଡିଫରେନ୍ସ। ଗୋଟେ ତିଥି କହିଲେ ସୂର୍ଯ୍ୟଚନ୍ଦ୍ର ତାରା ଓ ନକ୍ଷତ୍ରମାନଙ୍କର ମାନେ କସ୍ମିକ ସିଚୁଏସନ୍ରେ ହ୍ୟୁମାନ ଇନ୍ ରିଲେସନ୍ ଟୁ ଦ କସ୍ମିକ ଜିଓଗ୍ରାଫି, କସ୍ମୋଲୋଜିକାଲି ଓରିଏଣ୍ଟେଡ଼ ହ୍ୟୁମାନ ବିଙ୍ଗ୍ ଇଜ୍ କସ୍ମୋଲୋଜିକାଲି ଓରିଏଣ୍ଟେଡ଼। କିନ୍ତୁ ଯେଉଁମାନେ ଡେଟ୍ରେ ବିଶ୍ୱାସ କରନ୍ତି, ଗ୍ରିଗେରିଆନ୍ କି ଅନ୍ୟ କୌଣସି ପ୍ରକାର, ସେମାନେ ଗୋଟେ କୌଣସି ପଲିଟିକାଲ ନିର୍ଦ୍ଦିଷ୍ଟ ଘଟଣାକୁ କେନ୍ଦ୍ର କରି ତାରି କଣ୍ଟେକ୍ସଟ୍ରେ ବିଚାର କରନ୍ତି। ସେଇ ଏହି ସୂତ୍ରରୁ ଇଣ୍ଡିଆନ୍ ରିଲିଜିଅନ୍ର ମୂଳ ଭିତ୍ତି ହେଉଛି ମହାଜାଗତିକ ସମଗ୍ର ହୋଲିଷ୍ଟିକ ଚେତନା, ହୋଲିଷ୍ଟିକ, ଇଟ୍ ଇଜ୍ ନଟ୍ ପାର୍ସିଆଲ। ତେଣୁ ଧର୍ମ କହିଲେ ଆମକୁ ଗୋଟେ ଜିନିଷ ଭାରତବର୍ଷର ମାନେ ଅଲିଖିତ ଭାବେ ଗାଁର ପିଲା ଲୋକଠୁ ଆରମ୍ଭ କରି ଅତି ଶିକ୍ଷିତ ଲୋକ ପର୍ଯ୍ୟନ୍ତ, ଧର୍ମ କହିଲେ ଗୋଟେ ଅପରାଇଟ୍ ବିଶ୍ୱାସକୁ ଆମେ ବିଶ୍ୱାସ କରୁ। ସେଇଟାକୁ କୁହାଯାଏ ଧରନ୍ତୁ କୁରୁପାଣ୍ଡବ ଯୁଦ୍ଧରେ ଯୁଧିଷ୍ଠିର ଜୟ କରୁଛନ୍ତି, ଧର୍ମରେ ଅଛନ୍ତି ବୋଲି। ସେଥିପାଇଁ ଯିଏ ଲେଖିଛି ସେ କାବ୍ୟ ସେ ମହାବସ୍ତାତ ଲୋକ, କାରଣ ସେ ଆଣିଲା ଧର୍ମ
ଏଠି କୁନ୍ତିଙ୍କର ପୁତ୍ର ଧର୍ମ ପୁତ୍ରନ୍ତନ ସେ ପଣ୍ଡୁଙ୍କର ପୁତ୍ର ନୁହନ୍ତି ଏ ଯେଉଁ କୋଅର୍ଡ଼ିନେଟ୍ ଗୁଡ଼ାକ ମିଶିଲା ଇନ୍ଦ୍ରଙ୍କର ପୁତ୍ର ଧର୍ମଙ୍କର ପୁତ୍ର ପବନର ପୁତ୍ର ଏଗୁଡ଼ାକ ହେଉଛି କସ୍ମିକ ଫୋର୍ସେସ୍ ମିଶିଲେ କସ୍ମିକ ଫୋର୍ସେସ୍ ଅର୍ଡ଼ିନାରୀ ଡ୍ରେସ୍ରେ ମିଶିଲେ ତାକୁ ଏକ୍ସଟ୍ରାଡ଼ିନାରୀ କରେ ତେଣୁ ଆମ ଚରିତ୍ରରେ ଯେକୌଣସି ଗୋଟେ ଅର୍ଡ଼ିନାରୀ ଚରିତ୍ର ଯିଏ କରୁଛି ଧର ଆମର କାଳନ୍ଦୀ ବାବୁଙ୍କର ମାଟିର ମଣିଷ ବର୍ଜୁ ପ୍ରଧାନ ଇଏ ରିପ୍ରେଜେଣ୍ଟ କରୁଛି ଗୋଟେ କସ୍ମିକ ଚେତନାରେ ଯେ ସବୁ ଛାଡ଼ି ଦେଇ ଚାଲିଯାଉଥିବ ସେ ମାଡ଼ିବ ସେକୁ ଚାହେନି ଇଜ୍ ନଟ୍ ପଜେସିଭ୍ ଏଇଟା ଅନ୍ୟ ଧର ୱେଷ୍ଟର୍ଣ୍ଣ କଣ୍ଟ୍ରି ସେ କହିବ ଏଇଟା ଗୋଟେ ଇଡ଼ିଓଟିକ୍ ଲୋକଟା ବର୍ଜୁ ପ୍ରଧାନ ଯିଏକି କ୍ଲେମ୍ କରୁନି ଗୋଟେ ଇଡ଼ିଓଟିକ୍ ଲୋକଟା କିନ୍ତୁ ଆମେ ତାକୁ ଆମର ଇଣ୍ଟୁଇଟିଭ୍ ନଲେଜ୍ରେ ଆମେ ଜାଣିଛୁ ହି ଇଜ୍ ମୋର୍ ଇଣ୍ଟେଲିଜେଣ୍ଟ ଦେନ୍ ଦି ଅଦର୍ ବ୍ରଦର୍ ଏଇ କଣ୍ଡିସନ୍ରେ ଯେତେବେଳେ ସେ ଲିଟ୍ରେଚର୍କୁ ଆମେ ଆସିବା ମଡର୍ଣ୍ଣ ଲିଟ୍ରେଚର୍ ୱେଦର୍ ଇଟ୍ ଇଜ୍ ସାଟିସ୍ଫାଇଜ୍ ଆମେ ଯାହା ଲେଖୁଛୁ ଦିସ୍ କଣ୍ଡିସନ୍ ଅର୍ ନଟ୍ ଏହାରି ଉପରେ ଆଲୋଚନା ହେବ ମୁଁ ବର୍ତ୍ତମାନ ମାଇକ୍ ଦେଉଛି ଯିଏ ୟା ଦେହରେ ଏକ୍ସପର୍ଟ ଯେଉଁ ଲୋକ ଯିଏ ଏ ବିଷୟରେ ପାଣ୍ଡିତ୍ୟ ଅଛି ବହୁତ କ୍ରିଟିକାଲ୍ ଆପ୍ରୋଚ୍ ଅଛି ସେ ଆପଣଙ୍କୁ କୁହନ୍ତୁ ବିଷୟରେ ତାପରେ ଆସିବେ ଆମ ମଞ୍ଜୁ ରାୟଙ୍କ ପାଖରେ ଧର୍ମ ଓ ସାହିତ୍ୟ ଏହାର ସମ୍ପୃକ୍ତି କି ଅସମ୍ପୃକ୍ତି ଇଏ ଏକ ବିବାଦୀୟ ବିଷୟ ଆମ ଭାରତୀୟ ସଂସ୍କୃତିରେ ଆମେ ଚାରୋଟି ଜିନିଷକୁ ମୁଖ୍ୟ ଭାବରେ ଗ୍ରହଣ କରିଥାଉ ପ୍ରଥମଟି ହେଉଛି ଧର୍ମ ତାପରେ ଆସେ ଅର୍ଥ ତାପରେ ଆସେ କାମ ଏବଂ ଶେଷଟି ଆସେ ମୋକ୍ଷ ଏହି ଚାରୋଟିକୁ ପୁରୁଷାର୍ଥ ବୋଲି କୁହାଯାଏ ଜଣେ ସୁସ୍ଥ ଭାବରେ ଭଲ ଜୀବନଯାପନ କରିବା ପାଇଁ ଯଦି ନିଜକୁ ପ୍ରସ୍ତୁତ କରେ ତାହେଲେ ଚାରୋଟି ଦିଗ ପ୍ରତି ସେ ଯତ୍ନଶୀଳ ହେବ ଏବଂ ଧର୍ମକୁ ବୁଝାଇ ଦିଆଯାଇଛି ଯେଉଁଟା ଲୋକମାନଙ୍କର ସାମୂହିକ ବା ସମୂହ ବ୍ୟକ୍ତିଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ନ ଆସିବ ସେଇଟା ଅଧର୍ମ ଧର୍ମ କାହାର ବ୍ୟକ୍ତିଗତ ଜିନିଷ ନୁହେଁ ଯାହା ଆମକୁ ଧାରଣ କରି ରଖିଛି କ'ଣ ଧାରଣ କରି ରଖିଛି ମାନବିକତା ଧାରଣ କରି ରଖିଛି ସ୍ନେହ ପ୍ରେମ ମମତା ଇତ୍ୟାଦି ସବୁ ତାରି ଭିତରେ ଦେଇକରି ଆମେ ଅଛେ ତେଣୁ ସେଥିପ୍ରତି ଆମେ ସଚେତନ ରହି ସମସ୍ତଙ୍କର କଲ୍ୟାଣ କାମନା କରି ତାପରେ ଆମେ ଅର୍ଥ ଉପାର୍ଜନ କରିବା ସଂସାରରେ ଚଳିବାକୁ ହେଲେ ଅର୍ଥ ଆବଶ୍ୟକ ସମ୍ପଦ ଆବଶ୍ୟକ ବୈଭବ ଆବଶ୍ୟକ ତେଣୁ ସେଥିପାଇଁ ଆମେ ପ୍ରସ୍ତୁତ ହେବା ସତ୍ ଉପାୟରେ ଧନ ଅର୍ଜନ କରିବା ଏ ଚିଟ୍ଫଣ୍ଡ ଟଙ୍କା ନୁହେଁ ସତ୍ ଉପାୟରେ ଏବେ ଟଙ୍କା ଅର୍ଜନ କରିବା ଏବଂ ବିତ୍ତଶାଳୀ ହେବା କଥା ହେଉଛି ବୀରଭୋଗ୍ୟା ବସୁନ୍ଧରା ଏ ସମଗ୍ର ପୃଥିବୀରେ ଯଦି କିଏ ସମ୍ମାନାସ୍ପଦ ସ୍ଥାନକୁ ଯାଇଥାଏ ସେ ବୀର ବୀର ବୋଲେ ଖାଲି ମସଲ୍ ପାୱାର ନୁହେଁ ମାନସିକତା ଥିବ ମାନସିକତାରେ ଉତ୍କୃଷ୍ଟ ସ୍ଥାନକୁ ଯାଇଥିବ ଆଧ୍ୟାତ୍ମିକତା କ୍ଷେତ୍ରରେ ଯେମିତି ଯାଇଥିବ ତାପରେ କାମ କାମର ବିଭିନ୍ନ ପ୍ରକାର ଅର୍ଥ ଅଛି କାମନା ଇଚ୍ଛା କାମନା କାମ ପ୍ରବୃତ୍ତି ଗାହାରସ୍ଥ୍ୟ ଜୀବନ ସୁନ୍ଦର ଭାବରେ ଗୃହସ୍ଥ ହେବା ପାଇଁ ଯାହା ଦରକାର ପ୍ରଜାୟି ଗୃହମୟ ଧିନାଙ୍ଗ ସନ୍ତାନ ଉତ୍ପାଦନ କରିବ ଏବଂ ସେ ସନ୍ତାନ ଏ ବଂଶର ଶ୍ରୀବୃଦ୍ଧି କରିବ ଇଏ ଗଲା କାମନା କଥା ଏମିତି କରୁ କରୁ ପରିଣତ ବୟସ ଆସିବ ପରିଣତ ବୟସରେ ତୁମେ ଚିନ୍ତା କରିବ ଯେ ତୁମେ କିଏ କେଉଁଠୁ ଆସିଥିଲ କସ୍ତ୍ୱଂ କୁହାଂ କାତବ କାନ୍ତା କସ୍ତେ ପୁତ୍ର ସଂସାର ଓୟଂ ଅତୀବ ବିଚିତ୍ର ଏଇଭଳି ସବୁ ଜିନିଷ ଚିନ୍ତା କରିବ ଚିନ୍ତା କରିବାରେ କ'ଣ ହୁଏ ନା ଗୋଟେ ପ୍ରକାର ୱିଥଡ୍ରୟାଲ୍ ଭାବ ଆସେ ଏ ସଂସାରର ମୋହଠାରୁ ଟିକିଏ ଆସ୍ତେ ଆସ୍ତେ ତା'ର ମୋହଭଗ୍ନ ଘଟେ ଏବଂ ସେ ଭାବେ ଯେ ମୁଁ ଭଲ ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସହ
शेष जीवन त्याग करी का प्रति मोर ईर्षा नृत्यु भय नन्म जे आउ गोटे जन्मर सूचना दब यह से आशा कर से मृत्युवरण करे ये गुड़क आमको शिखे दिखाई अच्छा ये गला आमर दर्शन संपर्क दर्शन विषय जोबले आम साहित्य भितर को आसु साहित्यर बहुत प्रकार अर्थ अच्छे केतक कहती जे सहित सम्यक भाव बेसी भाव जहाँ हित साधन समाज हित साधन करा जाए पारे आउ केत कहते ना सहित आम असंपृक्त नुह समाज सहित आम मिसिक अच्छु समाज सब प्रकार दुर्बलता आम भितर जो बड़े समालोचक माने साहित्य कथा कहिले साहित्य कहिले से माने काव्य बोली भूतले साहित्यर अन्य नाम थिला काव्य से कहा जाऊला काव्यम जससे चार्थकृते व्यवहार विदे शिवेतर क्षेतये ये चारोटी आदर्श थिला जे लेखक लिखिब जस लाभ पई काव्यं जससे अर्थकृते खाली गुड़े लेखिक चलीगले हमने से दि पैसा नपाइला लाभ कौन तेणु तार मध्य कमर्शियल आस्पेक्ट रखा जाइला आउ कौन ना व्यवहार विदे जहाँ आपण मैंने लिखिदले उद्धृति केतक समावेश तार उद्धृति देकर लोक बुझे दिजिव जे जमी जगन्नाथ दास पंक्ति गुड़िक आम अनेक समय सामाजिक जीवन में व्यवहार करू आउ बड़ कथाटी कौन शेष कथा हूँ सब बड़ शिवेतर क्षेतये शिव अर्थ मंगल शिवेतर अर्थ अमंगल तेणु शिवेतर को जे क्षति करे तार तो अमंगल नाशन करे तो यहाँ गोटे मोराल आस्पेक्ट तार थिला जे साहित्य रचना कर साहित्य आड़ू साड़ू गुड़ाए देकर लोक विभ्रांत उत्तेजित मानसिक स्तर में विभ्रांत करने अपप्रयास करवा उचित नुहे बोली आमर साहित्य आदर्श थिला तेबे यार प्रासंगिकता आधुनिक जुगरे केते जदि आम पाश्चात्य साहित्य देखु ये सप्तदश शताब्दी पर्यंत या ठीक थिला ये आदर्श थिला तापरे परवर्ती समय रे सेतरे अनेक अलग जिनस सब मिसला जो विभिन्न इजम सृष्टि विभिन्न दर्शन सृष्टि से साहित्य आउ गोटे किंभूत किमाकार रूप नहींक्र आसला टी एस लेट ना आप जानते हैं जो से वेस्टलैंड लिखले लगे सबुआ निया जलुच्छे एवरीथिंग इज वेस्ट एप्रिल इज द क्रुएलेस्ट मंथ तापर युद्ध विश्वजुद्ध प्रथम द्वितीय इत्यादि इत्यादि वर्तमान तो आम चारिड़े निया देखुचे तेब यही अवस्था रे आम साहित्य किभली रूप नौचे एवं से साहित्य भितरे धर्मानुरणन किभली भावरे रही से विषय रे मु परे आलोचना करी वर्तमान मैडम को दौचे नमस्कार हाँ एक्चुअली मु जो मानक सहित बसीचे श्रीजुक्त शांतनु आचार्य और राजकिशोर सार तांक सहित विज्ञता रे माने मु आदौ तुलनीय नुहे मोर एक्चुअली एठी बसिबार योग्यता नाही धर्म आउ साहित्य उपरे आलोचना करिबा पई कहीं ना से माने एक्चुअली जो कहते ना सिद्ध जोगी भाई से जुग मैंने बहुत वर्ष धरिकी ताऊपर आलोचना विलोचना सब कर चली जहाँ कहबी एमती आमर गोटे साधारण जीवन रे गोटे साधारण गोटे लेमेन लांगुएज धर्म कहले कौन बुझा जाए
ମୁଁ ହୁଏତ ସେ ବିଷୟରେ କହିବି କି ମୁଁ ମୋ ନିଜ ଜୀବନରେ ମୁଁ ଧର୍ମ କହିଲେ କ'ଣ ବୁଝିଛି। ଏମିତି ଦେଖିଲେ ଆକ୍ଚୁଆଲି ରିଲିଜିଅନ୍ କ'ଣ, ଆକ୍ଚୁଆଲି ଇଟ୍ ଇଜ୍ ଜଷ୍ଟ ଏ ମାନେ ହ୍ୱାଟ୍ ଏଭର୍ ହାଜ୍ ବିନ୍ ଗୋଟେ ଯୁଗ ଯୁଗ ଧରିକି ଗୋଟେ ଚିନ୍ତାଧାରା, ମାନେ ଯାହାକୁ ଏଷ୍ଟାବ୍ଲିଶ୍ କରିଦିଆ ହେଇଛି, ଇଟ୍ସ ଏ ୱେ ଅଫ୍ ଲାଇଫ୍, ଅର୍ ଯାହାକୁ ଆମେ ପୁରା ଟୋଟାଲି ଏଷ୍ଟାବ୍ଲିଶ୍ କରିଛେ ଫ୍ରମ୍ ଆୱାର୍ ଲିଭିଙ୍ଗ। ଆମର ଯେଉଁ ପୁରୁଣା ଯେଉଁ ମନୀଷୀ ବା ମହାପୁରୁଷମାନେ ଥିଲେ, ସବୁ ଯୁଗରେ ତ ଥିଲା, ଦୁଃଖ ଥିଲା, ସୁଖ ଥିଲା, କିନ୍ତୁ ସବୁକୁ ଗୋଟେ ବହୁତ ଚିନ୍ତାଧାରା ଲଗେଇକି ସେମାନେ ଭାବିଲେ ଏସବୁ ଯେଉଁ ଘଟଣା ସବୁ ଘଟୁଛି ଏହାର ପଛରେ କ'ଣ ଅଛି, ସେଠୁ ଗୋଟେ ଦେ ହାଭ୍ ମଷ୍ଟ ହାଭ୍ ମୁଁ ଦ୍ୟାଟ୍ ହ୍ୱାଟ୍ ଆଇ ହାଭ୍ ଅଣ୍ଡରଷ୍ଟୁଡ୍ ଧର୍ମ। ମୁଁ କହୁନି ଯେଉଁଗୁଡ଼ା ମୁଁ କେଉଁ ବହିରୁ ପଢ଼ିଛି, କିନ୍ତୁ ଆମ ଧର୍ମରେ ଗୋଟେ ସବୁଠୁ ଗୋଟେ ସେଣ୍ଟ୍ରାଲ୍ ପୋଜିସନ୍ ନେଇଛନ୍ତି ଭଗବାନ। ଭଗବାନ ଅଛନ୍ତି, ତାଙ୍କ ଇଚ୍ଛାରେ ସବୁକିଛି ପରିଚାଳିତ, ଆଉ ଏଠି ହି ଇଜ୍ ଦେୟାର୍ ଟୁ ଲୁକ୍ ଆଫ୍ଟର୍ ଅସ୍, ଆମର ଭଲ ହେଉ ବା ମନ୍ଦ ହେଉ। ଆଜିକାଲିକା ଯୁଗରେ ଯେମିତି ଆମେ କହୁଛୁ ଧର୍ମର ଦରକାର କ'ଣ, ଧର୍ମ ଆମେ ୱି ଆର୍ ଅଲ୍ ଫେସିଂ ଷ୍ଟ୍ରେସ୍ ଇନ୍ ଲାଇଫ୍, ଯଦି ଆମେ ଧାର୍ମିକ ବା ଯଦି ଆମର ଧର୍ମ ଉପରେ ଭରସା ଅଛି, ହୁଏତ ଆମେ ଗୋଟେ ଷ୍ଟ୍ରେସ୍କୁ ଠିକ୍ ଭାବେ ତାକୁ ହ୍ୟାଣ୍ଡେଲ୍ କରିପାରିବା, କିନ୍ତୁ ଯଦି ନାହିଁ ଆମେ ସୁଇସାଇଡ଼୍ କରିବା। ଯେମିତି ଗୋଟେ କଥା ହେଉଛି, ଗୋଟେ କେଉଁଠୁ ଗୋଟେ ପଢ଼ିଥିଲି ଯେ ଗୋଟେ ଟ୍ରେନ୍ଟେ ଚାଲିଛି, ଡେଷ୍ଟିନେସନ୍କୁ ଚାଲିଛି, ସେଠି ଟ୍ରେନ୍ରେ ଚାଲିଲା ବେଳକୁ ଯିଏ ବସିଛନ୍ତି ଯେଉଁମାନେ, ସେମାନେ କ'ଣ ତାଙ୍କର ନିଜର ଲଗେଜ୍ଟାକୁ ତାଙ୍କ ନିଜ ମୁଣ୍ଡରେ ବୋଝି ରଖିଛନ୍ତି କି, ସେମାନେ ତଳେ ଥୋଇ ଦେଉଛନ୍ତି, ଆଣ୍ଡ ଦେ ଆର୍ ଟେଲିଂ ଦ୍ୟାଟ୍ ମୁଁ ବି ଯିବି, ମୋ ଲଗେଜ୍ ବି ଯିବ, ଆଉ ମୁଁ ତାକୁ ମୁଣ୍ଡେଇକି ଧରିବାର ନାହିଁ। ସେମିତି ମୋର ସୁଖ ବା ଦୁଃଖ, ସ୍ପେଶାଲି ଦୁଃଖକୁ ଆମେ ମୁଣ୍ଡରେ ମୁଣ୍ଡେଇକି ରଖିଥାଉ। ଆମେ ଯଦି ତାକୁ ନ ମୁଣ୍ଡେଇକି ଆମେ ତାକୁ ଗୋଟେ କୌଣସି ଗୋଟେ କସ୍ମିକ୍ ବିଲିଫ୍ ଉପରେ ବିଶ୍ୱାସ ରଖିକି ତାକୁ ଆମେ ତଳେ ଥୋଇଦେଉ, ଦ୍ୟାଟ୍ ଦେର୍ ଇଜ୍ ସମ୍ ଫୋର୍ସ ଇନ୍ ଲାଇଫ୍ ଯିଏ ଆମକୁ ଆଗକୁ ବଢ଼େଇ ନେବ, ଆମେ ଏତେ ବେଶୀ ତା ବିଷୟରେ ଚିନ୍ତା କରିବାର ନାହିଁ। ଇନ୍ ଦ୍ୟାଟ୍ ୱେ ଆଉ ୱି ବିକେମ୍ ଅଲ୍ ଷ୍ଟ୍ରେସ୍ଲେସ୍, ଆମର ଏତେ ବେଶୀ ଆଉ ସେ ବିଷୟରେ ଆମେ ଆଉ ଏତେ ଚିନ୍ତା କରୁନାହିଁ। ଯେମିତି ଛୋଟ ପିଲାବେଳେ ଯେଉଁ ସବୁ ଗପ କୁହାହେଉଥିଲା, ଗୋଟେ ସାନ ପିଲାକୁ ପଚାରିବ ଧର୍ମ କ'ଣ, ସେ ବିଶେଷ କିଛି ଧର୍ମ ବିଷୟରେ ଜାଣେନି, କିନ୍ତୁ ତାକୁ ଯଦି ଗୋଟେ ଗପ ଷ୍ଟୋରି କୁହାହେଉଥିଲା, ଆଗେ କୁହାହେଉଥିଲା, ଆମେମାନେ ଯେତେବେଳେ ପିଲାଙ୍କୁ କୁହାହେଉଥିଲା କାଉଟେ ପକେଇଲା ପାଣି କି ସେ ଗୋଡ଼ି ପକେଇଲା, ତା'ପରେ ଗୋଟେ ଷ୍ଟୋରି କହିସାରିଲା ପରେ ତାକୁ ପଚାରୁଥିଲେ ହ୍ୱାଟ୍ ଇଜ୍ ଦି ମୋରାଲ୍ ଅଫ୍ ଦି ଷ୍ଟୋରି, ମୋରାଲ୍ ମାନେ କ'ଣ, ଦ୍ୟାଟ୍ ଇଜ୍ ଦି ଏଷ୍ଟାବ୍ଲିଶ୍ ଟ୍ରୁଥ୍, ୟା ପଛର ମାନେ ଯେଉଁଟା ସେ ଦେଉଛି କ'ଣ ମେସେଜ୍ଟା ଦେଉଛି ସଂସାରକୁ, ହ୍ୱାଟ୍ ଇଜ୍ ସାହିତ୍ୟିକମାନେ ସାହିତ୍ୟ ଲେଖୁଛନ୍ତି, କାହିଁକି ଲେଖୁଛନ୍ତି, ମାନେ ଗପ ଲେଖୁଛନ୍ତି ବା କବିତା ଲେଖୁଛନ୍ତି, ସେଇଗୁଡ଼ା କାଳଜୟୀ ହେଉଛି ଯାହାର ସମାଜ ସହିତ କିଛିଟା ସମ୍ପର୍କ ଅଛି, ବା ଯେଉଁମାନେ ସେଇ ୟୁନିଭର୍ସାଲ୍ ଟ୍ରୁଥ୍କୁ ଗୋଟେ ଅନ୍ୟ ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ରେ ଗୋଟେ ଜନସମାଜ ପାଖରେ ପହଞ୍ଚାଇ ପାରୁଛନ୍ତି। ମୋ ମତରେ ଧର୍ମ ଆଉ ସାହିତ୍ୟ ଇଣ୍ଟର୍ ରିଲେଟେଡ଼୍ ଇନ୍ ଦି ସେନ୍ସ ଦ୍ୟାଟ୍ ଗୋଟେ ଯେଉଁମାନେ ସବୁ ଯେମିତି ଆଗେ କିଏ ଗୁରୁଙ୍କ ଉପରେ ବିଶ୍ୱାସ ରଖିଦେଇକି ଗୁରୁ ଯାହା କହୁଛନ୍ତି ପୁରା ରଟି ଯାଉଛନ୍ତି, ଗୋଟେ ଗୋଟେ ଶ୍ଳୋକକୁ 100 ଥର ଲେଖା 500 ଥର ଲେଖା ଦିନକୁ ପଢ଼ୁଛନ୍ତି, ଦେ ଡୁ ନଟ୍ ନୋ ହ୍ୱାଟ୍ ଇଜ୍ ଦି ମିନିଂ ଅଫ୍ ଦ୍ୟାଟ୍ ଶ୍ଳୋକ, କିନ୍ତୁ ଗୋଟେ ବିଶ୍ୱାସରେ ଚାଲିଛନ୍ତି। ଆଉ କିଛି ଲୋକ ଅଛନ୍ତି, ଆନଦର୍ ସେଟ୍ ଅଫ୍ ହ୍ୟୁମାନ୍ ବିଙ୍ଗ୍ସ ଅଛନ୍ତି, ଯେଉଁମାନେ କହି କୁହାରେ ବିଶ୍ୱାସ କରନ୍ତିନି, ସେମାନେ ଶ୍ଳୋକର ଅର୍ଥ ନ ଜାଣିଥିଲେ ସେମାନେ ସେଇଟାକୁ ପଢ଼ିବେ ନାହିଁ, କିନ୍ତୁ ଦେ ଲର୍ନ ଇଟ୍ ଫ୍ରମ୍ ଦେୟାର୍ ଲାଇଫ୍। ମୋ ଧାରଣାରେ ଲେଖକମାନେ ସେ ଗ୍ରୁପ୍କୁ ବିଲଙ୍ଗ୍ କରନ୍ତି, ମାନେ ସେମାନେ ସେଇ ଟ୍ରୁଥ୍ ପାଖରେ ପହଞ୍ଚନ୍ତି, କିନ୍ତୁ ଇନ୍ ଏ ଭେରି ଭେରି ହାର୍ଡ଼ ୱେ, ନିଜେ ଦୁଃଖ କଷ୍ଟ ସହିକରି, ଆଉ ନିଜ ହାତଟାକୁ ଗୋଟେ ନିଆଁରେ ଜାଳିକରି ତାଙ୍କୁ କୁହାହେବ ଏଇଟା ନିଆଁ ତୁ ଧରନା ଛୁଁନା, ଦେ ୱିଲ୍ ନଟ୍, ଦେ ୱିଲ୍ ଲିଭ୍, ହାତଟାକୁ ପୋଡ଼ିବେ, ପୋଡ଼ି ସାରିଲା ପରେ କହିବେ ଯେ ହଁ ଆକ୍ଚୁଆଲି ହେଉଛି ଏଇଟା ନିଆଁ। ଆଣ୍ଡ ଲେଖକର ଯେଉଁ କଷ୍ଟଟା, ତେଣୁ ଏଇ ଦୁଇଟା ଯାକ ହେଉଛି ଏକା ଅର୍ଥ, ମାନେ ଆମେ ୱେ ଫର୍ ଟୁ ରିଏଲାଇଜ୍ ଏ ଗୋଟେ ରିଏଲ୍ ଟ୍ରୁଥ୍ ଅଫ୍ ଲାଇଫ୍। ଲେଖକ ବି ତା ରାସ୍ତାରେ ଚାଲିଛି, ଧର୍ମ ଯେଉଁମାନେ ସବୁ ଧର୍ମର ଗୁରୁମାନେ ମଧ୍ୟ ସେଇ ରାସ୍ତାରେ ଚାଲିଛନ୍ତି। ଲେଖକଙ୍କ ପାଇଁ ଜୀବନଟା ହେଉଛି ଗୁରୁ, ଧାର୍ମିକମାନଙ୍କ ପାଇଁ ହୁଏତ ତାଙ୍କର ଧର୍ମଗୁରୁ ବା ସ୍କ୍ରିପ୍ଚର୍ ସେଗୁଡ଼ା ହେଉଛି ଗୁରୁ, ଆଉ ସାହିତ୍ୟ ଗୋଟେ ସରଳ ଭାଷାରେ ଧର୍ମକୁ ହିଁ କୁହେ, ଆଉ ଯେଉଁଟା ଏଇଟା ନ କହିପାରେ ସେଇଟା ବିଶେଷ ଭଲ ସାହିତ୍ୟ ବି ନୁହେଁ। ଯାହା ଅଛି ଭଲ ମନ୍ଦର ବ୍ୟବଧାନ ଦେଇକି ଦୁନିଆରେ ଭଲ କଥା ଘଟୁଛି, ଖରାପ କଥା ବି ଘଟୁଛି, କିନ୍ତୁ ଇନ୍ ଦି ପ୍ରୋସେସ୍ ଯିଏ ସେ ମେସେଜ୍ଟା ପର୍ଯ୍ୟନ୍ତ ପହଞ୍ଚୁଛି ସେଇମାନେ ହିଁ ଭଲ ସାହିତ୍ୟ ସୃଷ୍ଟି କରିପାରନ୍ତି। ତେଣୁ ଉଦ୍ଦେଶ୍ୟ ଦୃଷ୍ଟିରୁ ଦୁଇଟା ଯାକର ଉଦ୍ଦେଶ୍ୟ ସମାନ। ଧନ୍ୟବାଦ ମଞ୍ଜୁ ରାୟ। କଥା ହେଉଛି ଆମେ ଆଉ ଟିକେ ଆକୁ ଫୋକସ୍ କରିବା, ଏଇଟା ବ୍ରଡ୍ ଆଲୋଚନା ହେଇଯାଉଛି। ମନେ କରନ୍ତୁ ଗୋଟେ ଆପଣମାନେ ଯେଠି ଇଂରେଜୀ ପ୍ରଫେସର୍ମାନେ ବସିଛନ୍ତି, ଇଂରେଜୀରେ ଅଧିକାଂଶ ଅଧ୍ୟାପକମାନେ ସେଥିରେ ଜାଣିଛନ୍ତି
ବ୍ରଦର୍ ସ୍କାରାମାଜବ୍ ଡଷ୍ଟଭସ୍କିଙ୍କର ଆପଣମାନେ ସମସ୍ତେ ଶୁଣିଥିବେ ପଢ଼ିଥିଲେ। ସେଥିରେ ବ୍ରଦର୍ ସ୍କାରାମାଜବ୍ରେ ତିନି ଭାଇ, ଯେଉଁ ମଧ୍ୟା ଭାଇଟା ଯେଉଁ ଇଣ୍ଟେଲେକ୍ଚୁଆଲ, ସେ ଲୋକଟା ସେ ଈଶ୍ୱରକୁ ବିଶ୍ୱାସ କରେ ନାହିଁ। ବଡ଼ ଭାଇଟା ସେମାନେ ବାପୁକୁ ମାରିଥିଲେ, ତିନି ଚାରି ଚାରିଟି ପିଲା, ଗୋଟିଏ ଭର୍ଡ଼ିଆସ୍କୋପ ବୋଲି ଗୋଟେ ଲୋକ, ତା'ର ଚାରୋଟି ପିଲା, ଗୋଟିଏ ହେଉଛି ତା'ର ଗୋଟିଏ ରଖିତାର ପିଲା, ଆଉ ତିନୋଟି ତା'ର ସ୍ୱକୀୟ ପିଲା। ସେ ସ୍ୱକୀୟ ପିଲାର ତିନି ପ୍ରକାର ଚରିତ୍ର ଅଛନ୍ତି ଯାହା ଆମ ସମାଜରେ ଦେଖାଯାଉଛି। ମଣିଷର ତିନି ପ୍ରକାର ପ୍ରୋପେନ୍ସିଟି ଅଛି। ଗୋଟେ ପିଲା ଏକା ଦିନକେ ତା'ର ସବୁ ସମ୍ପତ୍ତି ନଷ୍ଟ କରିଦେଲା, ଗୋଟେ ହୋଟେଲକୁ ଯାଇକିରି ପ୍ରଷ୍ଟିଚ୍ୟୁଟ୍ ସାଙ୍ଗରେ ବସି ସବୁ ଏକଦମ ପୁରାପୁରି ନଷ୍ଟ କରିଦେଲା ବାପର। ଆଉ ଗୋଟେ ପିଲା ହେଉଛି ଇଣ୍ଟେଲେକ୍ଚୁଆଲ, ସେ ପାଠଶାଠ ପଢ଼େ, ସିଏ ଆମେ ଯେଉଁ ପ୍ରକାର ରାସନାଲ ଇଣ୍ଟେଲେକ୍ଚୁଆଲ ସେଇ ପ୍ରକାରର ଲୋକ ସେ। ଥାର୍ଡ଼ଟା ହେଉଛି ଆଲିଓସା ବୋଲି ତା'ର ଚରିତ୍ର ମନେ ପଡ଼ୁଛି, ସେ ହେଉଛି ଗୋଟେ ପାଦ୍ରୀ, ଗୋଟେ ଚର୍ଚ୍ଚରେ ଟ୍ରେନିଂ ନେଇଥିବା ପିଲା। କୋଶ୍ଚିନ୍ ହେଉଛି ବାପକୁ ମାରି ଦିଆଗଲା, ସବୁବେଳେ ମର୍ଡର୍ଡ଼, ଏଇ ଚାରି ଭାଇଙ୍କ ଭିତରୁ କେହି ଜଣେ ମାରିଛି, ଏଇ ଚାରି ଭାଇଙ୍କ ଭିତରୁ। କିନ୍ତୁ ବଡ଼ ଭାଇ ଯେଉଁଟା ତାହାର ଯେଉଁଟା ଯାହାକୁ ସେ ତା'ର ରଖି ତା'ର ସନ୍ତାନ, ତାକୁ ବାପ ଭାରି ଭଲ ପାଏ। ଆଉ ସେମାନେ ସେ ଏପରି ଭାବରେ ସେ ଚରିତ୍ର ନିର୍ମାଣ ହେଇଛି, ନୋ ବଡ଼ି ୱିଲ୍ ଡାଉଟ୍ ଦ୍ୟାଟ୍ ଦିସ୍ କ୍ୟାନ୍ ବି ଦ କିଲର୍। କିନ୍ତୁ ସେମାନଙ୍କ ସନ୍ଦେହଟା ରହୁଛି ଏଇ ତିନି ଭାଇଙ୍କ ଉପରେ। ସେମାନେ ଏଇ ଆର୍ଗ୍ୟୁମେଣ୍ଟଟା କରିଛନ୍ତି, ସେଇଟା ଗୋଟେ ହଜାର ପୃଷ୍ଠାର ନୋଭେଲ, ତା'ର ସେଣ୍ଟ୍ରାଲ ଫୋକସ୍ଟା ହେଉଛି ୱେଦର ଆକ୍ସନ୍, ହ୍ୟୁମାନ୍ ଆକ୍ସନ୍ ଇଜ୍ ଫ୍ରି ଅଫ୍ ଏନି ମୋରାଲ ଅର୍ ନଟ୍, ୱେଦର ୱେନ୍ ଗଡ୍ ଇଜ୍ ଡିନାଏଡ୍, ୱେଦର ୟୁ କ୍ୟାନ୍ ଲିଭ୍ ଇନ୍ ଦ ୱାର୍ଲ୍ଡ ୱେର୍ ଦେର୍ ଇଜ୍ ନୋ ଗଡ୍, ନୋ ମୋରାଲ୍ସ, ନୋ କସ୍ମିକ୍ ରୁଲ୍ସ, ଯେଉଁଟା ଆଜି ବର୍ତ୍ତମାନ ହେଇଛି। ୟାର ଏଇଟା ଆପଣମାନେ ସବୁ ଜାଣିଛନ୍ତି ଯେ ଅଲ୍ଟିମେଟଲି ଦଷ୍ଟଭସ୍କି କହୁଛନ୍ତି ଯେ ୱେନ୍ ମୋରାଲ ଇଜ୍ ଲଷ୍ଟ ଏଭ୍ରିଥିଙ୍ଗ ଇଜ୍ ଲଷ୍ଟ, ସେତେବେଳେ ସେ କହିଥିଲେ, ମାନେ ଟଲଷ୍ଟୟଙ୍କ ସମୟର। ବର୍ତ୍ତମାନ ଦେଖାଯାଉଛି ଆମର ଏଇ ଯେଉଁ କନଫ୍ଲିକ୍ଟଟା ହେଇଛି ରିଲିଜିଅନ୍କୁ ନେଇକରି, ଭଦର ସାହିତ୍ୟରେ ଧର୍ମ କଥାଟା ଆସିବ କି ନାହିଁ, ବହୁତ ଲୋକ ଅବଜେକ୍ଟ କରନ୍ତି। ତାର କାରଣ ହେଉଛି କଥା ଓଭର ସାଇଣ୍ଟିଜିମ୍। ମୁଁ ଜଣେ ସାଇନ୍ସର ଷ୍ଟୁଡେଣ୍ଟ, ଆଇ ହାଭ୍ ଥରୋଲି ଆନାଲାଇଜ୍ ଦିସ୍। ଆମେ ସାଇନ୍ସର ମୂଳ କଥା କିଛି ନ ଜାଣି କେବଳ ଯେଉଁ ଟେକ୍ନୋଲୋଜିକାଲ ୱାର୍ଲ୍ଡରୁ ଆମେ ଆମର ଆହରଣ କରିଛୁ ଜ୍ଞାନ ବିଷୟରେ, ଆମେ ଭାବୁଛୁ ହଁ କମ୍ପ୍ୟୁଟର ଆସିଗଲା ତେଣୁ ମଣିଷ ପାଖରେ ସବୁ ନଲେଜ୍ ଆସିଗଲା। କିନ୍ତୁ କମ୍ପ୍ୟୁଟର ଆସିଲା ପରେ ଗୋଟିଏ କଥା ଯେ ଆମ ଆଖିରେ ଯେଉଁମାନେ ଯାହାଙ୍କର ଆକ୍ଚୁଆଲି ଦେ ଆର୍ କନସିୟସ୍, ମ୍ୟାଟରରେ ମାଇଣ୍ଡ ନଥିଲା, ଏପଟା ମ୍ୟାଟେରିଆଲିଷ୍ଟ ମାନେ କହନ୍ତି ମ୍ୟାଟର ହାଜ୍ ନୋ ମାଇଣ୍ଡ, ଏହାର ମାଇଣ୍ଡ ଅଛି କି? କିନ୍ତୁ କମ୍ପ୍ୟୁଟରଟା ଗୋଟେ ମ୍ୟାଟର ନା ନାହିଁ, ତା ଭିତରେ ଗୋଟେ ଆର୍ଟିଫିସିଆଲ ମାଇଣ୍ଡ ଆପଣଙ୍କର ପୁରେଇଲେ, ସିଏ ପୁଣି ରୋବୋଟାଇଜଡ୍ ହେଇକିରି ବର୍ତ୍ତମାନ ତା ନିଜର ମାଇଣ୍ଡ ସୃଷ୍ଟି କଲାଣି। ତା ମାନେ କ'ଣ, ଦେର୍ ଇଜ୍ ଏ ଲ୍ୟାଟେରାଲ, ଗୋଟେ ଲାଟେଣ୍ଟ ମାଇଣ୍ଡ ଇନ୍ ଦ ମ୍ୟାଟର। ଏଇଟା ହିନ୍ଦୁ ଫିଲୋସଫିର ମୂଳରୁ ଥିଲା, ହିନ୍ଦୁ ଫିଲୋସଫି, କାରଣ ସମଗ୍ର ଗୋଟେ ଆବସଲ୍ୟୁଟ୍ କନସିୟସନେସ୍ରୁ ଦିସ୍ ହୋଲ୍ ୟୁନିଭର୍ସ ଇଜ୍ ବିଲ୍ଟ, ତେଣୁ ଇଚ୍ ପାର୍ଟିକଲ୍ ଇଜ୍ ଏ ପାର୍ଟ ଅଫ୍ ଦ୍ୟାଟ୍ ହୋଲ୍। ସେଇଟା କନସିୟସନେସ୍ରୁ ଯେହେତୁ ପ୍ରଡକ୍ଟ ପ୍ରଡ୍ୟୁସ୍ଡ ହେଇଛି ଆମେ, ଏଭ୍ରିଥିଙ୍ଗ ଇଜ୍ ବାଉଣ୍ଡ ଟୁ କିପ୍ ଇଟ୍ସ କନସିୟସନେସ୍, ଦିଟ୍ ପ୍ରପର୍ଟି ଅଫ୍ ଦ ମ୍ୟାଟର ଇଜ୍ କନସିୟସ୍, ଇଟ୍ ଇଜ୍ ନଟ୍ ଦ୍ୟାଟ୍ ଇନଟ୍ ମ୍ୟାଟର, ତା ଭିତରେ ଲାଟେଣ୍ଟ, ଯେଉଁଥିପାଇଁ ଗଡ୍ ପାର୍ଟିକଲ୍ ପର୍ଯ୍ୟନ୍ତ ଆସିଲା କଥାଟା। ଏଇ କଥାଟାକୁ ଯେଉଁମାନେ କନସିୟସ୍ଲି ବ୍ୟବହାର କରିଆସୁଥିଲେ ଇଣ୍ଡିଆରେ, ତାଙ୍କର ବ୍ରହ୍ମସୂତ୍ର ଉପରେ ବିଶ୍ୱାସ ଥିଲା ଯେ ସକଳ ଘଟେ ନାରାୟଣ। ଖୁଣ୍ଟଟାକୁ ମାରିଦେଲା ବାପ ଗୋଇଠା, ପ୍ରହ୍ଲାଦ କହିଲା ଯେ ଏଠି ମଧ୍ୟ ଅଛନ୍ତି, ହିରଣ୍ୟକଶ୍ୟପ ବାହାରିଲା। ଏଇଟା ଗୋଟେ ଆମକୁ ମନେ ହେଲା ଯେମିତି ଗୋଟେ ଷ୍ଟୋରି କିଏ କହୁଛି, କିନ୍ତୁ ଫଣ୍ଡାମେଣ୍ଟାଲି ଦେଖିଲେ ମ୍ୟାଟରର ଯେତେବେଳେ ପର୍ଯ୍ୟନ୍ତ ଆଟମ୍ଟାକୁ ସ୍ପ୍ଲିଟ୍ କରାହେଇନଥିଲା ସେ ପର୍ଯ୍ୟନ୍ତ ଆମ ସାଇଣ୍ଟିଷ୍ଟମାନେ ଭାବିଥିଲେ ମ୍ୟାଟର ଇଜ୍ ଇନଟ୍, ଇଟ୍ ଇଜ୍ ମ୍ୟାଟର, ଦେୟାରଫୋର୍ ଦେର୍ ଇଜ୍ ନୋ ମାଇଣ୍ଡ ଇନ୍ ଇଟ୍। ମାଇଣ୍ଡ ମିନ୍ସ କନସିୟସନେସ୍, ମାଇଣ୍ଡଟା ହେଉଛି ଆହୁରି ମାନେ ଗୋଟେ ସ୍ଥୂଳ ପଦାର୍ଥ, କନସିୟସନେସ୍ର ସ୍ଥୂଳ ଅବସ୍ଥା। ଆପଣମାନେ ଇମାଜିନ୍ କରନ୍ତୁ ମାଇଣ୍ଡ ବା କନସିୟସନେସ୍ ୱିଦାଉଟ୍ ଲାଇଫ୍, ୟୁ କ୍ୟାନଟ୍ ଗିଭ୍ ଏନ୍ ଏକ୍ଜାମ୍ପଲ। ଆପଣ ସବୁବେଳେ ଭାବିବେ କନସିୟସ୍ କହିଲା ଭିତରେ ଗଛଟାକୁ ଭାବିବେ, ନହେଲେ ପ୍ରାଣୀଟାକୁ ଭାବିବେ, ନହେଲେ ମଣିଷଟାକୁ ଭାବିବେ, କେବେ ପଦାର୍ଥଟାକୁ ଭାବିବେନି। କିନ୍ତୁ ଦି ୟୁନିଭର୍ସ ବିଫୋର୍ ଦ ବିଗ୍ ବ୍ୟାଙ୍ଗ ଦର୍ ଇଜ୍ ନଥିଙ୍ଗ, ଫ୍ରମ୍ ଆଉଟ୍ ଅଫ୍ ନଥିଙ୍ଗ ଇଟ୍ ୱାଜ୍ କ୍ରିଏଟେଡ୍, ଏଇଟା ସାଇନ୍ସ। ସେଇଟା ପୁଣି 13.7 ବିଲିୟନ୍ ଇୟର୍ସ ବ୍ୟାକ୍ ଦିସ୍ ଏକ୍ସପ୍ଲୋଜନ୍, ଯାହାକୁ ଆମେ ଶୈବ ପୁରାଣରେ କହୁ, ତାକୁ କହୁଛି
ସେ ଯେଉଁ ଭୟଙ୍କର ଧ୍ୱନି ହେଲା ଭୈରବ ନାଦ, ବିଗ୍ ବ୍ୟାଙ୍ଗ ଭୈରବ ଶବ୍ଦ ଅଛି ଇଲେଭେନ୍ ସେଞ୍ଚୁରୀ କାଶ୍ମୀର ସୈଭିଜିମ୍ରେ, ଯାହାର ଭୈରବରୁ ବାହାରିଛି ସେ ଯେଉଁ ରବ ହେଲା, ତାପରେ ଯେଉଁ ପ୍ରଥମେ ଆରମ୍ଭ ହେଲା ସ୍ପେସ୍ କ୍ଷତି ଅବ ତେଜ ମରୁଦ ବ୍ୟୋମ, ଏପର୍ଯ୍ୟନ୍ତ ମଧ୍ୟ ବ୍ୟୋମ ବା ସ୍ପେସ୍ଟାକୁ ମ୍ୟାଟର ବୋଲି ଫିଜିକ୍ସିଷ୍ଟମାନେ ଗ୍ରହଣ କରୁନଥିଲେ, କାହିଁକି ନା ଗ୍ରୀକ୍ ଫିଲୋସଫିରେ ନାହିଁ। ଗ୍ରୀକ୍ ଫିଲୋସଫିରେ ତାଙ୍କର ମ୍ୟାଟର ମାତ୍ର ଚାରୋଟି ତିନୋଟି, କ୍ଷତି ଅବ ତେଜ ମରୁଦ ବ୍ୟୋମ ନାହିଁ, ଫିଫ୍ଥ ଜିନିଷଟି ନାହିଁ। ଏବେ ଏଇ ଯେଉଁ ଲିଗୋ ବୋଲି ଗୋଟେ ଜିନିଷ ବାହାରିଲା, ଆପଣ ଖବରକାଗଜ ପଢ଼ିଥିବେ ମନେ ପଡ଼ୁଛନ୍ତି, ଲିଗୋ ଯାହାକୁ ନେଇକି ଗୋଟେ ଆଲୋଚନା ହେଲା ଯେ କେତେ ହଜାର କୋଟି ବର୍ଷ ତଳେ ସମ ଲାଇଟ୍ ଇୟର୍ସ ବ୍ୟାକ୍ ଟୁ ବ୍ଲାକ୍ ଷ୍ଟାର୍ସ କୋଲାଇଡେଡ୍ ବ୍ଲାକ୍ ହୋଲ୍ସ, ତା ଦେହରୁ ଗୋଟେ ତରଙ୍ଗ ଆସିଲା, ସେ ତରଙ୍ଗ ଇଏ ୱାଜ୍ ଓନ୍ଲି ୱାନ୍ ଅର୍ ଟୁ ମନ୍ଥସ୍ ବ୍ୟାକ୍ ଇଟ୍ ଇଜ୍ କଟ୍ ଅଫ୍ ବାଇ ଦ ମେସିନେରୀ, ତାକୁ କୁହାଯାଏ ଲିଗୋ ଦ ତା'ର ଅତି ଇଏ, ସେଇଟା କୁହାଯାଉଛି ଯେ ସ୍ପେସ୍ଟାରେ ତରଙ୍ଗ ହେଉଛି, ସ୍ପେସ୍ଟା ମ୍ୟାଟର ନଥିଲେ ତରଙ୍ଗ ହେବନି। ଏଇଟା ସୂକ୍ଷ୍ମ କଥା ମୁଁ ଏଠି ଆଲୋଚନା କରିବାକୁ ଚାହୁଁନି, କେବଳ ଗୋଟିଏ କଥା ତ ଫଣ୍ଡାମେଣ୍ଟାଲ କହୁଛି ଯେ ଆମେ ଯାହାକୁ ଆମର ମଡ଼େଲ ବୋଲି ଭାବିଛେ, ଦ ୱେଷ୍ଟର୍ଣ୍ଣ ମଡ଼େଲଟାକୁ ଆମେ ନେଇଛେ, ଦ୍ୟାଟ୍ ଇଜ୍ ଡେଫିସିଏଣ୍ଟ। କାହିଁକି ନା ଯଦି ଗୋଟେ ଗୋଟେ ପାଞ୍ଚଟା ଡାଇମେନସନ୍କୁ ଯଦି ଆପଣ ସ୍ରିଙ୍କ କରିକି ଚାରିଟା ଡାଇମେନସନ୍ରେ କାମ କରିବେ, ତ ଫିଫ୍ଥ ଡାଇମେନସନ୍ ଆଇନଷ୍ଟାଇନ୍ସ ଇକ୍ୱେସନ୍ କୁଡ୍ ନଟ୍ ଷ୍ଟାଣ୍ଡ। ସେ ସବୁବେଳେ ସବୁବେଳେ କହିଲେ ଦେର୍ ଇଜ୍ ସମଥିଙ୍ଗ ଲ୍ୟାକିଂ। ଏବେ ଯାଇକି ଜଣାପଡ଼ିଲା ଆଫ୍ଟର ହଣ୍ଡ୍ରେଡ଼ ଇୟର୍ସ ଆଇନଷ୍ଟାଇନ୍ ଯାହା କହିଥିଲେ, ଦ ସ୍ପେସ୍ ଇଜ୍ ଅଲ୍ସୋ ମ୍ୟାଟର। ଏଇ ମ୍ୟାଟରଟା ହେଉଛି ଏତେ ସୂକ୍ଷ୍ମ, ଦିସ୍ ଇଜ୍ ଦ ଫାଷ୍ଟ ଇଭଲ୍ୟୁଟ୍ ଅଫ୍ ଦ ବିଗ୍ ବ୍ୟାଙ୍ଗ, ଫାଷ୍ଟ ଇଭଲ୍ୟୁଟ୍। ମ୍ୟାଟର ଆସିଲା ମାତ୍ରେ ଟାଇମ୍ ସେନ୍ସ ଅଟୋମେଟିକାଲି ଆସିଗଲା, ତେଣୁ ତାକୁ କୁହାଯାଏ ମ୍ୟାଟର ଟାଇମ୍ ଟାଇମ୍ ସ୍ପେସ୍ ଆଣ୍ଡ ମ୍ୟାଟର କଣ୍ଟିନ୍ୟୁଅମ୍, ଯେଉଁଠି ସ୍ପେସ୍ ଅଛି ସେଠି ମ୍ୟାଟର ରହିଛି, ଟାଇମ୍ ରହିଛି। ଯେମିତି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍, ଯେଉଁଠି ଇଲେକ୍ଟ୍ରିସିଟି ଅଛି ମ୍ୟାଗ୍ନେଟିଜମ୍ ଇଜ୍ ବାଉଣ୍ଡ ଟୁ ବି ଦେୟାର, ସେମିତି ସ୍ପେସ୍ ଟାଇମ୍ କଣ୍ଟିନ୍ୟୁଅମ୍। ଏସବୁ କଥା ଗୁଡ଼ାକ ଟେକେନ୍ ଟୁଗେଦର ଯେତେବେଳେ ଆମେ ଆସି ପହଞ୍ଚିବା ଲିଟରେଚର୍ ପାଖରେ, ଏଗୁଡ଼ା ଏ ତ ନଲେଜ୍ ହେଇଗଲା, ହ୍ୟୁମାନ୍ ନଲେଜ୍ ତ ନିଶ୍ଚୟ ଲିଟରେଚର୍ରେ ରିଫ୍ଲେକ୍ଟେଡ଼ ହେବ। ଆପଣ ନ ଜାଣିଛନ୍ତି ନ ଜାଣିଛନ୍ତି, ଯିଏ ଯାଇଛି ଆମେରିକା ସେ ଦେଖିକିରି ଆସିଛି, ନିଶ୍ଚୟ ତା ଲେଖାରେ ଆମେରିକା ରିଫ୍ଲେକ୍ଟେଡ଼ ହେବ। ଆମେରିକାର ସ୍ଥୂଳ ସାଇଟ୍ଟାକୁ ଯଦି ସେ ଦେଖିଦେବ, ତା'ର ସୂକ୍ଷ୍ମ ସାଇଟ୍ଟା ଦେଖିନଥିବ, ସବୁବେଳେ କହିବ ଆମେରିକା ହେଉଛି ଗୋଟେ ଭୋଗବାଦର ଦେଶ। କିନ୍ତୁ ଆମେରିକାର ଯେ ସୂକ୍ଷ୍ମ ସାଇଟ୍ଟି ଯେ ଦେଖିଛି, ଯେଉଁମାନେ ସେଠି ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଇଜ୍ ଦ ମୋଷ୍ଟ ଭାଲ୍ୟୁଏବୁଲ୍ ପ୍ରପର୍ଟି, ଯେଉଁଟା ଇଣ୍ଡିଆରେ ମୋଟେ ନାହିଁ। ଆମର କନ୍ସେପ୍ଟ ଅଫ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଆବସଲ୍ୟୁଟ୍ଲି ନିଲ୍। ସେଥିପାଇଁ ଯେତେବେଳେ ଏଇ ଯେଉଁ ଗ୍ଲୋବାଲାଇଜେସନ୍ ଆରମ୍ଭ ହେଲା 1990s, ଯେତେବେଳେ ମନମୋହନ ସିଂ ଆଉ ହେଲା, ସେତେବେଳେ କ'ଣ ହେଲା, ସେ ଡଙ୍କେଲ୍ ବୋଲି ଗୋଟେ ଯେ WTO ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ସେ ପ୍ରଥମେ କହିଲା ଯେ ଥାର୍ଡ ୱାର୍ଲଡ କଣ୍ଟ୍ରି ଆମ ସହିତ ଚୁକ୍ତି ସାଇନ୍ କରିବା ମାନେ ଦେ ହାଭ୍ ଟୁ ଅନର୍ ଦ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍ସ। ହ୍ୱାଟ୍ ଇଜ୍ ଦ୍ୟାଟ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି? ଆମର ଏପର୍ଯ୍ୟନ୍ତ ଧାରଣା ନାହିଁ ଯେ ଆପଣ ଯେଉଁ ବୁଦ୍ଧିଟା ଯେଉଁ ଧରନ୍ତୁ, ଗୋଟେ ଆପଣ ଷ୍ଟୋରୀ ଲେଖିଲେ କି କବିତା ଲେଖିଲା, ସେ ଗୋଟେ ମଡ୍ୟୁଲ, ସେ ମଡ୍ୟୁଲକୁ ଆଉ ଜଣେ ଲୋକ ନେଇପାରିବ ନାହିଁ ୱିଦାଉଟ୍ ଦ କନ୍ସେଣ୍ଟ ଅଫ୍ ଦିସ୍, ସେଟାକୁ ପ୍ୟାଟେଣ୍ଟ ହୋଇଥାଏ। ତେଣୁ ଆମେରିକା ହେଉଛି କଣ୍ଟ୍ରି ଭେର୍ ପ୍ୟାଟେଣ୍ଟେଡ଼୍, ଏଭ୍ରି ନ୍ୟୁ ଆଇଡ଼ିଆ ଇଜ୍ ପ୍ୟାଟେଣ୍ଟେଡ଼୍। ଏଠି କ'ଣ ହେଲା, ଆପଣଙ୍କ ଯେଉଁ ଆଇଡ଼ିଆ ଦେଲେ ସେ ଆଇଡ଼ିଆର କିଛି ମୂଲ୍ୟ ନାହିଁ, ସେ ଆଇଡ଼ିଆଟା ସେଠି ହେଉଛି ପ୍ୟାଟେଣ୍ଟେଡ଼୍, ଇଟ୍ ହାଜ୍ ଏ ପ୍ରାଇସ୍ ଫର୍ 20 ଇୟର୍ସ, ଇଟ୍ ଇଜ୍ ରିଜର୍ଭ। ସେଇଟାରୁ ସେଇଥିରୁ ସମସ୍ତ ମେଡ଼ିସିନ୍ ଫେଡ଼ିସିନ୍ ସବୁ ତିଆରି ହୁଏ। ଏଇ ଯେଉଁ ସୂକ୍ଷ୍ମ ଚେତନାର ଯେଉଁ ତାରତମ୍ୟ ବିଟୁଇନ୍ ଇଷ୍ଟ ଆଣ୍ଡ ୱେଷ୍ଟ, ସେଠି ଆମେ ଏଠି ବହୁତ ସୂକ୍ଷ୍ମ ଚେତନା ଆମେ ଧରିଛୁ, ଧରନ୍ତୁ ଆମେ କହିଲୁ ପଞ୍ଚଭୂତ, ସେ କହିଲେ ନାହିଁ ଚତୁର୍ଭୂତ, ଏଠି ଆମେ ଭାବିଲୁ ଯେ ସେମାନେ ମୂର୍ଖ, କିନ୍ତୁ ଇଣ୍ଟେଲେକ୍ଚୁଆଲ୍ ରାଇଟ୍ ସେଠି ଅଛି, ଏଠି ନାହିଁ। ତେଣୁ ଏ ଦୁଇଟା ଯାକ ଭିତରେ ଗୋଟେ ବୈଷମ୍ୟ ରହିଛି, ସାମ୍ୟ ବି ରହିଛି। ଆମ ଲିଟରେଚର୍ଟା ବର୍ତ୍ତମାନ ଇଜ୍ ଅସିଲେଟିଂ ବିଟୁଇନ୍ ୱେଷ୍ଟ ଆଣ୍ଡ ଇଷ୍ଟ, ହୁ ସୋ ଏଭର୍ ଇଜ୍ ନାଓ ରାଇଟିଂ ହି ମଷ୍ଟ ନୋ, ୱିଲ୍ ହାଭ୍ ଟୁ ଡିସାଇଡ଼୍ ଫୁଲି। ୱେଷ୍ଟର୍ଣ୍ଣ ଲିଟରେଚର୍ ଯଦି କରିବ, ଧରନ୍ତୁ ଏକ୍ଜିଷ୍ଟେନ୍ସିଆଲିଜିମ୍, ଏକ୍ଜିଷ୍ଟେନ୍ସିଆଲିଜିମ୍ ଇଜ୍ ଗନ୍ ଆଉଟଡେଟେଡ଼୍ ନାଓ। କାହିଁକି ଆଉଟଡେଟେଡ଼୍ ହେଲା, କାରଣ ଇଟ୍ ଇଜ୍ ଏ ଓନ୍ଲି ପାର୍ସିଆଲ୍ ଏକ୍ସପ୍ଲେନେସନ୍ ଅଫ୍ ହ୍ୟୁମାନ୍ ବିହେଭିଅର୍। ଗୌତମ ବୁଦ୍ଧ ମନେ କରନ୍ତୁ, ଯଦି ଏକ୍ଜିଷ୍ଟେନ୍ସିଆଲ ଲାଇଟ୍ରେ ଆପଣ ଆଉଟସାଇଡ଼ର କ୍ୟାମୁଜ ଦୃଷ୍ଟିରେ ଦେଖନ୍ତୁ, କ୍ୟାମୁ ଯେଉଁ ଲୋକକୁ ଆଉଟସାଇଡ଼ର ବୋଲି କହିଥିଲା, ତା ମାଆ ମରିଯାଇଛି, ସେ କହୁଛି ମୋ ମାଆ ମରିଯାଇଛି, ମରିଛି କି ମରିଛି ମୁଁ ଜାଣିନାହିଁ, ଆଇ ଏମ୍ ନଟ୍ ଡାଉଟଫୁଲ୍, ହି ଡଜ୍ ଇଜ୍ ନଟ୍ କନ୍ସର୍ଣ୍ଣ ୱିଥ୍ ଦ୍ୟାଟ୍, କିନ୍ତୁ ହି ଇଜ୍ ଭେରି ମଚ୍ କନ୍ସର୍ଣ୍ଣ ଯେ ସମଥିଂ ଇଜ୍ ହ୍ୟାପନିଂ ଟୁ ହିମ୍, ଇଜ୍ ଆଲିଏନେଟେଡ଼୍। ଆଲିଏନେସନ୍ ଉପରେ ଯେଉଁ ଜୋର୍ଟା ଦିଆହେଇଛି ଏକ୍ଜିଷ୍ଟେନ୍ସିଆଲ ୱେଷ୍ଟରେ, ଆପଣ ଦେଖନ୍ତୁ ଏଣ୍ଟାୟାର୍ ବେଦିକ ଲିଟରେଚର୍ ଇଜ୍ ବେଷ୍ଟ ଅପ୍ ଏନ୍ ଆଲିଏନେସନ୍।
नचिकेता इज एन एलिएनेटेड सन ऑफ ए फादर से पचार बापू को तुम कहीं दुग्ध दोहा निरिंद्रिया गाई मान वितरण निजर प्रियतम वस्तु को दान कर बापा पचारा मोर प्रियतम वस्तु तो तू ना मत क्या दान कर जम को तार अर्थ हूँ अल्टीमेट पाखक न जावा पर्यंत नॉलेज विल नॉट कम ये जदि से कथा ही था जो जा मकदमा करता जे बाप को देख बाप तो कंडेम कर जम पाक पठाऊ जमी है जो माइथोलॉजिकल ये गुड़ाक सब जतक आम क्यारेक्टर मानक समस्त को रैशनालाइज करदे द्रौपदी विल बिकम ऑर्डिनरी वुमेन द्रौपदी निया भितर बाहर तुम जी निया भितर बाहर संभावनाटा सत्य बोली भावना तो द्रौपदी चरित्र को विचार कर अधिकार तुम ना सीता को तुम जदि कह जस्ट ए वुमेन एंड देर इज नथिंग कॉल्ड चेस्टिटी सीता कौट बाहर थे वसुधा भितर केमी हल बुलाऊ जनक महर्षि क्वा क्वा कांद बाहर गोटे कन्या सतान जो कन्या सतान को आप बर्तन फोपाड़ रास्त से भी सही समस्या थी से कन्या सतान बाहर से कन्या सतान जेहेतु मटि भितर बाहर सी कैनट बी ट्रिटेड विथ फ्रॉइडियन साइकोलॉजी आम जो फ्रॉइडियन साइकोलॉजी बर्तमान पौराणिक चरित्र मानक विचार करूँ विभ्रांति आम भावुँ जो आमरी भाया था साइकोलॉजी युधिष्ठिर धर्म सतान धर्म मान गए विराट कोऑर्डिनेट जदि धुतिष्ठ को गोटे भावे अर्डिनेरी मनीष भाया तक प्रत्येक एक्शन को पुलिस बोली कह से कहीं पशा खेलने से कहीं त्याग कर चलीगले से बनवास दंड दिगला से कहीं विद्रोह न कले तक तो ये अस्त था ये क्वेश्चन गुटा आसूँ रैशनाल माइंड रू कि धीरे धीरे देखा जाऊँगी दि साइंस इज एक्सेप्टिंग इट्स डिफिटिज्म कारण साइंस इज ए प्रोग्रेसिव नॉलेज लिटरेचर इज तार डेप तार आर चेंजेस इट इज फंडामेंटल अपन जो स्टोरी धरतु रांडीपु अंता तार जो इफेक्ट है यहाँ परमानेंट यहाँ कल की आउ प्रकार बदल पारे जो मैंने बदलने को चाहिए से मैंने जो मूर्खताटा करेंगे से पर दिन दे विल रिपेंट फॉर इट धरतु आमर जिते आमर माइथोलॉजिकल कैरेक्टर्स से क्यारेक्टर गोटे अल्टीमेट से नुहंती यही कारण से मैंने धर कर्ण कर्ण हूँ सूर्यंर सतान तांकर कौन डेफिशिएंसी जो से चार पांच भाई को अलग होकर रही है या फ्रॉइडियन साइकोलॉजी आप बुझे पारे कहीं आप कोऑर्डिनेटर हाथ ना सूर्यंर सतान केमती हम जड़े जदि आप एक्सेप्ट करेंगे यही कंडीशन को जे हाँ कुंती सूर्य सहित सहवास कर जो इफेक्ट सतानी है तेणु से आउ गोटे ट्रुथ ता भितर अच्छी जो ट्रुथ कैनट बी क्वेश्चन इन द मंडेन प्लेन यार प्रमाण कॉस्मोलॉजी जो मैंने पढ़ी से कहे आज पर्यंत जिते स्टार्स जिते इल्यूमिनेटिंग बॉडीज डिस्कवर्ड होती संख्या हूँ 10^24 दस रे चबिशा शून दे विराट संख्या विराट संख्या आप भावतने खाली कहीदेले मुझे रही जा दस रे 70 शून है परार्ध चटचाई पाठ पढ़ीदे दस रे 70 शून परार्ध मान सृष्टि अर्ध सृष्टि जहाँ 100 वर्ष ब्रह्मा को 100 वर्ष मान 311 trillion इयर्स हिसाब कर देखाई विष्णु पुराण में तार अधा एड़ी के बड़ संख्या ट्रिलियन मान 10^12 10^12 1 trillion एनिवे से आर विराट संख्या ताकूटे तारा अच्छा कैसे 10^24 एम जो अच्छा समग्र विश्वर जी मैटर डार्क एनर्जी अप्रकटित ये मात्र 3% बाकी 97% डार्क मैटर अननोन आमर जो जन साइंटिस्ट नोबेल प्राइज पाइले चैलेंज कले आइनस्टाइन के संगे ना हूँ हाइजेनबर्ग हाइजेनबर्ग कहले आइनस्टाइन को गोटे गाड़ी जाऊँ मोटर गाड़ी एट द रेट ऑफ 100 miles per hour एट द एंड ऑफ 1 hour से कौटी थी ना 100 miles सेठी ना नो यू कैनट डिटरमिन इट ना व्हाट से देखले इलेक्ट्रॉन रो मॉडल इलेक्ट्रॉन मूव्स अराउंड द एटम एट इलेक्ट्रिकल स्पीड 10^100
186 miles per second. एक कहला बेलू 186 चंद्र पहुँच के फेरी आसला कि यही है तार स्पीड यह स्पीड्रे जा गोटे पदार्थ को से तो पदार्थ तार तो वेलोसिटी अच्छी से पदार्थ एट द एंड ऑफ द सेकेंड 186,000 माइल्स पाखे मिले ना साइंस पकड़े आप गाड़ीटा 60 माइल जाऊँगी घंटा चलने को 60 माइल पाखे से बस तो मालिक टैक्सी ड्राइवर को कंट्रोल कर तू कौटे अच्छे ना मुझे अनुगुल पाखे अच्छे हाँ ठीक अच्छे आ संबलपुर पाखे पहुँचला सूक्ष्म जगत में ये प्रेडिक्शन हो पार ना ओनली 50% इज प्रेडिक्टेबल कौन आइदर यू नो इट्स मास और इट्स पोजिशन बिटवीन द टू यू कैनट कनसाइड से जगटे कौट से जगटे जिनस दुटा के एकाठी हम ना या उपरे लगला भिएनारे बर्षाधिक धरिकी युद्ध होगापर सभा शेष देखा जो हाइजेनबर्ग इज करेक्ट तेणु कहगला नोबेल प्राइज दिगला से नोबेल प्राइज्र फल है जे आम बर्तमान जानलु जेकोसी विषय भिजिबल सैड इज ओनली 50% द अदर 50% इज अनोन मैटर 97% एपर्तंत डार्क ओनली 3% भिजिबल एथेर कौ सर्टेनिटा अच्छी जे राशनालीस्ट होकर आप कहे यहीटा हो पार नहीं पार नहीं कैन यू से दैट एक भारत बर्षर ऋषि मैंने इन द आबसेन्स अफ ए लाबोरेटरी योर ब्रेन कैन बी अल्सो एनलाइटेड टू द पॉइंट अफ नोइंग अल नोइंग पर्सन तो अच्छी तार टेक्निक अच्छे से मैंने जहाँ कहते से फलुच मैंने से जो लिटरेचरटा से करते मिस्टिक लिटरेचर मिस्टिसीजम गोटे अंधार घर भितर गोटे विराड़ी अच्छे कला विराड़ी या उदाहरण दि जाए साधारण कहीं कहींपर से पोजिशन रोज जगह से कला विराड़ी अच्छी घोर अंधार भितर गोटे विराड़ी आपंकर अच्छी साइंटिस्ट कह आम कहीपर कि लोक जो मैंने कहते आप ग्रहण करेंगे ना कहीं प्रमाण कौन से कह विराड़ी से चौकी तले आज्ञा बस कौ सैंटिस्टर से अंधार भितर देखिपर देर इज नो प्रमाण किसी ना कि अच्छी यही गोटाक कह जाए मिस्टिक मिस्टिसीजम इज अ पॉजिटिव थिंग इज नॉट अ नेगेटिव थिंग आम कहू ए मिस्टिक बस लिटरेचर मिस्टिसीजम व्यवहार करुच्छे सब आर्ट हूँ मिस्टिक मैंने जो 50% डार्कनेस अच्छी से डार्कनेस रो साइंट ये लोकटा लेखकटा कविटा घिनी आसी पार्टी लाइट को सहीपाई आमको हृदयग्राही हूँ से कथा और नुआ मन हो यही कथा जो धर्म बा एथिकल वैल्यूज को छाड़ देले जो संभावना गोटे गोटे महान संभावना जोटा विषय आम डिफाइन कर पार्नु बट इज ऑल अलोंग दे आर हंटिंग यू इट इज गाइडिंग यू एज वेल एज ऑल्सो जजिंग यू विदाउट टेकिंग योर कंसाइंस ही इज कॉल्ड गॉड मो गोटे जिन छोटिया गोटे जिनस पढ़ी थर के उपनिषद छांदोग्य उपनिषद पढ़ी तार मुख्य बंधे लिखाई थी दि वर्ल्ड इज रिवॉल्विंग अराउंड टू प्रिंसिपल्स वन हूँ रीति बा रीत बा रेगुलरिटी रेगुलरिटी विदिन एंड रेगुलरिटी आउटसाइड रेगुलरिटी विदिन हूँ आम मैंने निज भितर जो श्रृंखला पिला बेलू प्रत्येक काम को कौटा भल मंद आम जहाँ ह्वाट एवर हाज बीन आम भितर जो संस्कार भर्ती कर दिखाई यही समय उठब यही समय दात घस समय ये करा हूँ रेगुलरिटी विदिन एंड रेगुलरिटी आउटसाइड जो प्रिंसिपल हुई गचर गोटे पत्रटे बाहर पत्र पर फुल आसल पर फल आसूसी किंवा सूर्य पूर्व दिगरे उदय हो पश्चिम दिगरे अस्त जाऊँगी ये सब ना गोटे सेकेंड प्रिंसिपल इज दैट सैक्रिफाइस यज्ञ ये संसार जदि ये दुटा वार्ड न था आम एत बाट बजाए आसी भी न था दार इज सम सर्ट अफ रेगुलरिटी इन लाइफ हुई सुड बी इम्बाइड एंड दार सुड बी आवर लाइफ सुड बी इवल्वड ऑन द प्रिंसिपल ऑफ सैक्रिफाइस सैक्रिफाइस होउछि दैट यू मस्ट सैक्रिफाइस युअर डीप रूटेड इनस्टिंक्ट फर पर्सनाल गेन फर समथिंग हायर एंड होलियर एंड यहीटा जदि न था आम मैंने जहाँ भी करुचु कम पचर कि गोटे उद्देश्य रहा उचित इट इज केवल निजर स्वार्थर पूर्ति आम कि करूँ साइंस जदि आगक बढ़ी लेखक भी जब लेखा लिखुची आम ब्यूरोक्राट्स आम जब कम करुचु इट्स नॉट ओनली टू अर्न मनी और फर आवर ओन बेनिफिट इट इज फर समथिंग इन द सोसाइटी ये दुटा प्रिंसिपल रे सोसाइटी चली चली आउ आमे जो आमे जदि यही जिनसटा को जदि साहित्यिक मैंने भावे जे से धर्म प्रति धर्म मान कौन मुझे मूल रू कहली व्हाट इज द एस्टाब्लिश ट्रुथ मैंने जोटा को हार्ड वे रे आमर मनीषी मैंने एस्टाब्लीश कर सत एटा ही भूल एटा राइट एटा रंग कितु संसार समस्ते रही
ମାନେ ଭଲ ଲୋକ ବି ରହିବେ ଖରାପ ଲୋକ ବି ରହିବେ ନହେଲେ ଆପଣ ଭଲ ଲୋକର ମହତ୍ତ୍ୱଟା ବୁଝିପାରିବେନି ସଂସାରରେ ଦୁର୍ଯ୍ୟୋଧନ ବି ରହିବେ ଆଉ ଦୁଃଶାସନ ବି ରହିବେ ପ୍ଲସ୍ ଧର୍ମପୁତ୍ର ଯୁଧିଷ୍ଠିର ବି ରହିବେ ସଂସାରରେ ସେମିତି ବୋକା ରହିବେ ଯେ ସବୁ ଛାଡ଼ିବେ ସବୁ ତ୍ୟାଗ କରିବେ କିନ୍ତୁ ଇନ୍ ଦି ପ୍ରସେସ୍ ଯେଉଁ ସାଇଡ଼୍ର ଲୋକମାନେ ଦେ ୱିଲ୍ ନୋ ହ୍ୱାଟ୍ ଇଜ୍ ଦି ମାନେ ସମସ୍ତେ ଶିଖିବେ ଦ୍ୟାଟ୍ ୱିଲ୍ ବି ଏ ଲର୍ଣ୍ଣିଂ ପଏଣ୍ଟ ଭଲ ଲୋକରୁ ଭଲ ଲୋକ କଥା ଶିଖା ହେବ ଖରାପ ଲୋକରୁ ବୁଝିବା ହେବ ଯେ ନା ଏ ଲୋକର ଏଇ ଖରାପ ଗୁଣ ଯୋଗୁଁ ଏହା ହେଲା ଦେନ୍ ଦି ସୋସାଇଟି ୱିଲ୍ ମୁଭ୍ ଆହେଡ୍ ଆଉ ମୁଁ ଗୋଟେ ଛୋଟିଆ କବିତା ବହୁତ ଦିନ ତଳେ ଲେଖିଥିଲି ଆଉ ଏବେ ଗୋଟେ ରିସେଣ୍ଟଲି ଗୋଟେ ଖାଲି ଏ ଯେଉଁ ମାନେ ସାରଳା ଦାସଙ୍କର ଯେଉଁ ଗୀତା ମାନେ ମହାଭାରତ ଭିତରେ ଥିଲା ଗୀତାକୁ କଷ୍ଟ ସାଂସ୍କ୍ରିଟ ଲାଙ୍ଗୁଏଜ୍ରେ କୁହାହେଉଥିଲା ଲୋକ ତାକୁ କାଲା ଆଗରେ ମୂଳା ଚୋବେଲା ଭଳିଆ ନୀତ ରଟୁଥିଲେ କିନ୍ତୁ ତା'ର ଅର୍ଥ ବିଶେଷ ବୁଝିପାରୁନଥିଲେ କେବଳ ଯେଉଁଟା ଟିକିଏ ମାନେ ଯେମିତି କର୍ମଣ୍ୟ ବା ଅଧିକାର ଅସ୍ତି ସେମିତି ଯେତେଟା ପପୁଲାର ଭର୍ସ ଛଡ଼ା ଅନ୍ୟ ଗୁଡ଼ାକର ଅର୍ଥ ବୁଝୁନଥିଲେ ଯେହେତୁ ସାରଳା ଦାସ ତାକୁ ଏତେ ଭଲରେ ଲେଖିଥିଲେ ମୁଁ ତାକୁ ଖାଲି ଗୋଟେ ଜଷ୍ଟ ସଂକଳନ କରିକି ବାହାରକୁ ଆଣିଛି କିନ୍ତୁ ସିଏ ବି ମାନେ ହ୍ୱାଟ୍ ଇଜ୍ ହିଜ୍ କୌଣସି ଧର୍ମଗୁରୁ ନଥିଲେ ସାରଳା ଦାସ ତ କୌଣସି ଧର୍ମଗୁରୁ ନୁହନ୍ତି କିନ୍ତୁ ସିଏ ଯେଉଁ ଲାଙ୍ଗୁଏଜ୍ରେ ଲେଖିଛନ୍ତି ସେ ଧର୍ମଟାକୁ ଗୋଟେ କମନ୍ ମ୍ୟାନ୍ ପାଖରେ ପହଞ୍ଚାଇବାରେ ଚେଷ୍ଟା କରିଛନ୍ତି ଆଣ୍ଡ ଥ୍ରୁ ଲିଟରେଚର୍ ସେମିତି ବି ଆଜିକାର ସାହିତ୍ୟିକମାନେ ଯଦି ଦେ ହାଭ୍ ଏତେ ଦିନର ଲେଖା ଭିତରେ ସେମାନେ ବୁଝିପାରିଲେଣି ହ୍ୱାଟ୍ ଇଜ୍ ରାଇଟ୍ ହ୍ୱାଟ୍ ଇଜ୍ ରଙ୍ଗ୍ ଆଉ ତାକୁ ୟୁଟିଲାଇଜ୍ କରିକି ଯଦି ସଂସାରକୁ କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହାନ୍ତି ଦେ କ୍ୟାନ୍ ମେକ୍ ରିଲିଜିଅନ୍ ଏ ବିଟ୍ ସିମ୍ପଲର୍ ଫର୍ ଦି କମନ୍ ମ୍ୟାନ୍ ଟୁ ଅଣ୍ଡରଷ୍ଟାଣ୍ଡ ତାଙ୍କ ଗପ ପଢ଼ିକିରି ଗୋଟେ ଛୋଟ ଛୁଆଟେ ଗପ ପଢ଼ିକି ଭଲ ମନ୍ଦର ଫରକଟା ବୁଝିବ ତେଣୁ ଗୋଟେ ସାହିତ୍ୟିକ କାନ୍ଧ ଉପରେ ବି ଗୋଟେ ବୋଝ ଅଛି ଯେ ସେଇଟାକୁ ଧର୍ମକୁ ସାଧାରଣ ଲାଙ୍ଗୁଏଜ୍ରେ ଲାଇଫ୍ରୁ ଷ୍ଟୋରି ଉଠେଇକିରି ଭଲ ମନ୍ଦରଟାକୁ ସେ ପୁଣି ସେହି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବ ସୋ ଦ୍ୟାଟ୍ ଦି ସୋସାଇଟି ଲର୍ନ ସମଥିଂ ଇନ୍ ଦି ପ୍ରୋସେସ୍ ଆଉ ତା'ର ସାହିତ୍ୟ ମଧ୍ୟ କାଳଜୟୀ ହେବ ମୋତେ ଖାଲି ଗୋଟିଏ ଛୋଟିଆ କବିତା ଗୋଟେ ଦୁଇ ମିନିଟ୍ ହେବ ମୁଁ ତାକୁ ଖାଲି ପଢ଼ିଦେବି ଆପଣମାନେ ତା'ଦେହରୁ ଯାହା ବୁଝିବେ ବୁଝିବେ ବଟ୍ ଦ୍ୟାଟ୍ ହ୍ୱାଟ୍ ଆଇ ହାଭ୍ ଅଣ୍ଡରଷ୍ଟୁଡ଼୍ ଯାହା କିଛି ଘଟେ ଏଠି ଘଟଣା ବା ଅଘଟଣ ସବୁ ସତ ଯୁକ୍ତିଯୁକ୍ତ ନ୍ୟାୟର ସଙ୍ଗତ କିଏ ବା କହିବ କାହିଁକି ଏମିତି ହେଲା କିଛି ପ୍ରଶ୍ନ ନାହିଁ କିଏ ପରାଭବୀ କିଏ ପରାଭୂତ କିଏ ବା କାରଣ କିଏ ପରିଣାମ ନିଜ ଆସ୍ଥାନରେ ସମସ୍ତେ ତ ଠିକ୍ ନିଜେ ହିଁ କାରଣ ଆଉ ନିଜେ ପରିଣାମ ଏଠି କିଛି ଭୁଲ ହୋଇପାରେ ନାହିଁ ସବୁ ଧାର୍ଯ୍ୟ ଅନିର୍ବାର୍ଯ୍ୟ ଅଥଚ ସବୁକିଛି ଏମିତି ହୁଏ କିଛି ଜାଣିବା ଆଗରୁ ତୁମେ ରଖିସାରିଥାଅ ନିଜ ମଥା ଶୁଳିର ଉପରେ ବୁଝିବା ଆଗରୁ ତୁଣିରୁ ଖସିଯାଇଥାଏ ଲେଉଟାଣି ତୀର ନିଜ ସୃଜନା ଓ ବିନାଶର ଦସ୍ତାବିଜରେ ଥାଏ ନିଜ ହସ୍ତାକ୍ଷର ଦୋଷ ତିଳେ ମାତ୍ର କାହାର ନଥାଏ ଏଠି ତ ସମସ୍ତେ ଛଟପଟ କଲବଲ ଆତ୍ମା ନିଜର ସ୍ଥିତିକୁ ଜାବୁଡ଼ି ଅହର୍ନିଶି ଥରହର ପ୍ରଳୟଙ୍କରୀ ଝଡ଼ର ମୁହଁରେ ଛୋଟ ଦୀପକ ଶିଖା ଥରେ କେବେ ଝାକି ଦେଖ ସେଠି ବି ମୁହୂର୍ତ୍ତଟି ଶାନ୍ତି ନାହିଁ ତିଳେ ମାତ୍ର ସୁଖ ନାହିଁ ତଥାକଥିତ ଘାତକ ନିର୍ଯାତକ ବି ଖୁବ୍ ବେଶୀ ନିର୍ଯାତିତ ନିଜର ପ୍ରବୃତ୍ତି ପାଖରେ ସେ ବି ହଲିପାରେ ନାହିଁ ଇଞ୍ଚେ ମାତ୍ର ହୁଏତ ଯୁଗେ ଯୁଗେ ରାମ ତ ଠିକ୍ ରାବଣ ବି ଠିକ୍ ସେତିକି ଯୁକ୍ତିଯୁକ୍ତ କୃଷ୍ଣ ଯୁଧିଷ୍ଠିର ଯେତିକି ବି ଦୁର୍ଯ୍ୟୋଧନ ଆଉ ଦୁଃଶାସନ ଏକା ଖେଳ ଚାଲିଥାଏ ଆବାହମାନରୁ ସୃଷ୍ଟି ଶେଷ ଯାଏ ଦେଖଣାହାରତ୍ୟ ଶିଖନ୍ତି କିଛି ତେବେ ବି କରି ଚାଲିଥାନ୍ତି ସ୍ୱରଚିତ ଚରିତ୍ରର ନିଖୁଣ ଚିତ୍ରଣ ଶେଷ ନିଶ୍ୱାସ ଯାଏ ମାନେ ଏଇଟାରେ ମୁଁ ଏଇଟା ଏତିକି ଖାଲି କହିବାକୁ ଚାହୁଁଛି ଦିଟ୍ ୱି ଆର୍ ରିଏଲି ଗାଇଡ଼େଡ଼୍ ବାଇ ସମ୍ କସ୍ମିକ୍ ଫୋର୍ସ ଯେମିତି କୁହାଯାଏ ଯେ ଭଲ ଚରିତ୍ର ମଧ୍ୟ ଖରାପ ଚରିତ୍ର ସେ ବି ସେଇ ଭଗବାନଙ୍କର ସର୍ଜନା ଗୋଟେ ଆମେ କହିବା ଯେ ଏଇଟା କାହିଁକି ଖରାପ ହୁଏ ଲୋକ କିଛି କେହି ଆକ୍ଚୁଆଲି କେହି ଖରାପ ନୁହନ୍ତି ମାନେ ତା'ର ଯେଉଁ ସୋସାଇଟି ତା'ର ଯେଉଁ ପାରିପାର୍ଶ୍ୱିକ ଅବସ୍ଥାରେ ସିଏ ଯାହା ହେଇଛି ତା'ଠୁ ସେ ଅଧିକା କିଛି ହେଇପାରିନଥାନ୍ତା ବଟ୍ ଆଉ ତା ଭଳିଆ ଚରିତ୍ର ମଧ୍ୟ ସଂସାରରେ ଦରକାର ଟୁ ଡିଷ୍ଟିଙ୍ଗୁଇସ୍ ବିଟୱିନ୍ ଗୁଡ୍ ଆଣ୍ଡ ବ୍ୟାଡ୍ ଆଉ ଧୀରେ ଧୀରେ ତା'ର ଚରିତ୍ରରେ ମଧ୍ୟ ଟ୍ରାନ୍ସଫର୍ମେସନ୍ ଆସିବ ଓଭର୍ ଦି ଇୟର୍ସ ସିଏ ମଧ୍ୟ ଶିଖିବ ଯେ ଭଲ କିଏ ଖରାପ କିଏ ଆଉ ତା'ର ଧ୍ୱଂସ ହେଲେ ଲୋକ ତା'ଠୁ ବି ମଧ୍ୟ କିଛି ଶିଖିବେ ଆଉ ଏଇସବୁ ତ ମୁଁ ଜାଣିଛି ମୋତେ ତ ଯେଉଁଟା ମହାଭାରତରେ ପଢ଼େ ମୋତେ ପ୍ରତ୍ୟେକ ଏଠିକା ଯୁଗର ସବୁ ଚରିତ୍ର ମୋତେ ଏକା ଏକା ଭଳିଆ ଲାଗନ୍ତି ତେଣୁ ମହାଭାରତ ହେଉଛି କାଳଜୟୀ ମାନେ ଆପଣ ଦେଖିବେ ସେହି ଚରିତ୍ରମାନେ ଏବେ ବି ଆମମାନଙ୍କ ଭିତରେ ପୁରା 100% ମହଜୁଦ ଅଛନ୍ତି ଆଉ ଗୋଟେ ଇଭଲ୍ଭ ଚାଲିଛି ଗୋଟେ ସଂସାରଟା ଚାଲିଛି ମୁଁ ଆଉ ବିଶେଷ କିଛି କହୁନି ସାର୍ ବହୁତ ଗୁଢ ତଥ୍ୟ କହୁଛନ୍ତି ମୋ ମୁଣ୍ଡର ପୁରା ଏକଦମ ଉପରେ ପଳାଉଛି ସେ ଆଉ ରାଜକିଶୋର ସାର୍ ଯାହା କହିବେ ସେ ମଧ୍ୟ ତା'ଠୁ ଆହୁରି ଗୁଢ ତଥ୍ୟ କହିବେ ସାରଳା ଦାସଙ୍କ ରଚିତ ମହାଭାରତ ଭିତରେ ଭୀଷ୍ମ ପର୍ବରେ ଗୋଟେ ଯେଉଁ କ'ଣ ଭୀଷ୍ମ ପର୍ବରେ ଲେଖା ହେଇଛି ପୁରା
श्रीमद भगवत गीता आईटा को सी कौन कि सारा दास जो महाभारत तो सेटा हूँ संस्कृत महाभारत भावानुवाद किंतु यही पर्टिकुलर चैप्टर रे जो जो गीता आरंभ है मैंने जोबले से आरंभ हो खाली जस्ट गोटे लाइन में पढ़ दे कमी से आरंभ कर गोटे हाँ कृष्ण अर्जुन संवाद हूँ तार शीर्षक पुनरपि मनुराजा बेनिकर जोड़ी कुंभ ऋषि सुतंकर पाद तले पड़ पुछिले हे मनिवर कह श्रद्धा भरे समर हेला कि सन्धि एला शुणा को मन हो उच्छन कृपा करी से विषय कह तपोधन अगस्ती कहिले हेला एथु अंते जा बुझाई मु कहु अछि शुण नरना एणे कौरव थाट को गले युधिष्ठिर अर्जुने जोग बुझाती रथी चक्रधर धृतराष्ट्र आगे कहे संजय से कथा जहाँ नामे विख्यात श्री भगवत गीता कहीकि प्रथम अध्याय अर्जुन विषाद जोग सबू जोगर ना देकर अठर खंडा जाक अध्याय अत्यंत सरल सावरल भाषा मानने केते सरल सावरल भाषा मुझ तार गोटे दुटा आनी एक्चुअली टी आपड़ी मत समय दे था मुझे गोटे दुटा खाली तार पदटा खाली पढ़ी देवी केते सरल भाषा केड़े केड़े गुढ़ तत्व को से कहते से तो निश्चित भाव से किए कौन युद्ध करुले किए कौन चषा थे किंतु सार जो लास्ट सार आसते मोर से बहर उन्मोचन उत्सव को सी कहे से तो ब्राह्मण ठू अधिक थे ज्ञानी नहले एत कष्ट संस्कृत को एत सरल भाषा जन किए कहीपर रुहतु गोटे कौट कौ गोटे कथ कह रुहतु दुखे जो लोक उद विघ्न मीना नुहे सकल आशा कुजे नबुड़ाए मुहे हृदय रु राग जेहू दूर करें स्थित प्रज्ञ बोली सब जगते बोलाए यहीटा को गोटे गूढ़ संस्कृत रे जो कष्ट भाषा लिखाई से भितर गोटे एत सरल कथा लिखाई बोले आम बुझीपरबानी बिकज आम तो क्या सांस्कृत विशारद नुह कि भांगी भांगी कि पढ़ी पारू से बुझीहबनी कितु यही भाषाटा किए स्थित प्रज्ञ आउ गोटे दुटा रुंतु आत्मा को ही शस्त्र केवे काटी नपाराई अग्नि आत्मा कदापि पोड़ीजे न हो बुड़ाई नपारे जाकु केवे हे अनिल नपारे सुखाई ताकू कदापि नाई बुड़ाई नपारे ताकू केवे हे सलिल नपारे सुखाई ताकू कदापि अनल आत्मा को काटिले केवे काटी न हो पथर कंटारे तार विनाश न हुए मूर्ति नथिबारु तार ढली से न जाए ओदा भावरे सर्वदा सेहु रही थाए माने मोर कहिबा कथा माने ही हाज मेड ए वेरी डिफिकल्ट थिंग वेरी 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 इजिली अंडरस्टुड बाय इवन आपण पुओटा आगे पढ़े से भी बुझिपार तेणु सी आज ए लिटरेट बा साहित्यिक बा जो कवि हिसाब से कंट्रीब्यूशन से केते बड़ कष्ट कथाटा को समाज पाखे पहुँच धीरे धीरे से भितर रही जाए कहीं आजिकल तो छुआ मैंने तो महाभारत पढ़ू ना आम मैंने जेजेबापा माँ मैंने कहते बस दीटा अध्याय शुणलु आम शुणुले आजिकल आम पिला दौचे पब्लिक स्कूल पूरा मोटा कैपिटेशन दि लक्ष तीन लक्ष पांच लक्ष टा देकर आम ओडिया लांगुएज टू दूरे नौचे से सब बुझे चान्स ना तेणु आपण मैंने ओडिया भाषा को प्रेम करेंगे ओडिया भाषा को तेल आमर आहरी बहुत ट्रांसफॉर्मेशन दरकार आमर जो चिंताधार परिवर्तन दरकार जो रेस रे ये ओडिया लांगुएज जाए कौटी पड़ो भगवान ही जानते मो विशेष आज किसी कहूनी आप बहुत धन्यवाद मंजू मैडम से बही मध्य मु भल भाव पढ़ी एवं अभिभूत जे एते सुंदर भाव रे समग्र भगवद गीता को किभली वर्णना करा जाइछे किंतु गोटे सन्देह है जहाँ असित बाबू कहले ये से दांडी वृत्तर लेखा नुहे कि यहाँ आर्थ बाबू इे ना ये जिनस गुड़िक सब रही कहना भगवद गीता हूँ महाभारतर ष्ठ खंडर भीष्म पर्वर तेनालीगुड़ रही कितु एत निटोल भाव प्रत्येक श्लोक सहित
तार अनुवाद उतुरी सारलांकर जहाँ आर्तबाबू एडिट कर सन्देह अच्छी एनवे वर्तमान आम जो प्रसंग उपर आलोचना करूले आम भाज टे दिगजा हो गले जे धर्म आउ साहित्य आम धर्म साहित्य बा धर्म व्यतिरेक साहित्यर स्वतंत्र सृष्टि ये विषय बोधे टे मन दौले किंतु एतिक कथा कह जाय पारे जे धर्म जदि आम भारत अरे लेखा जाइथिबा सबु धर्मशास्त्र को एकाठी करा जाए से तरे उपनिषद रहिबो दर्शन रहिबो योग रहिबो आउ पौतलिक पूजा इत्यादि ये सब तंत्र मंत्र एगुड़िक रहिबो एवं बेसी रहिबो पुराण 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 भारतीय साहित्यर शतकड़ा 80 भाग धर्म निरपेक्ष नुहे ये धर्म सापेक्ष कहीं ना सबुथेरे पौराणिक चरित्र रही कविता देखु उपन्यास देखु नाटक देखु गल्प देखु ये सबुथेरे कहानी गुड़िक सब रही तेरे डिपेंड करते दूर डायडाक्टिक दूर सेकुलर जो पूरापूरी नीति शिक्षा दौथब गोटे कल्ट आड़ मनुष्य को नहीं जाऊब सेटा है डायडाक्टिक तार भिन्न थी स्वतंत्र मानव जहाँ रवींद्रनाथ लेखार दुईटा जिनस रही धर्म सापेक्ष धर्म निरपेक्ष काल्पनिक साहित्य एवं पूर्वर जहाँ सब रही आपर से आलोचना करम ओडिया साहित्य धरतु मनोज बाबूंर हूँ से जो भर्तृहरी चरित कौन से अमृतफल अमृतफल से तो कहानी रही दुई आड़ कोई पारे बादशायन कामसूत्र यहाँ धर्मशास्त्र ना अधर्मशास्त्र तेणु ये सब विषय आलोचना करवा टे जटिल कथा हूँ विकृत विभत्स करवा उचित नुहे कि जो मिथ गुड़िक आमर रही शांतन बाबू कहले से मिथ गुड़ सेमती एत विकृत करा नगले बोध हुए भल कितु डान ब्राउन लेखा जी आप पढ़े डान ब्राउन जोटाक जीशुख्रीष्ण संपर्क जहाँ लिखले प्रेमिका एवं से टॉमस्टोन बाहर लंडन रु इत्यादि इत्यादि जो सब कहानी से गोटे पटर लेखा आ गए कोहेलो कोहेलोर जतक लेखा से सब अलग टाइप रुड़क पूरापूरी धर्म सापेक्ष ये धर्म निरपेक्ष एमती सबु समय ये लेखा वर्तमान मध्य अतीत जो कुमार भाई कविता रचना कले पुरी रे से मरीगले निमिचरा से जगन्नाथ को तो आहरी विकृत करके मन को आसला ता से लिखिदी गले से समय अनेक किसी विद्रोह सृष्टि है आजिकल अनेक गल्प लेखा जाए लोक मानकर पाठक मानकर रुचिर रुचि बोले रुचि बहिर्गत लेखा से सब आलोचना चली कवित नारी कवि मैंने भाव में लिखुं धरतु अपर्णा देवी लेखा अनेक आलोचना स्तर को आसी सेमती गल्पगुड़िक समय विभ्रांति सृष्टि करई तो शांतन का सब गल्प लिखुं अनेक समय गल्प लोक मैंने ठीक भावे बुझी पार ना तेणु भल कथा हो आम मन स्थिर कर साहित्य प्रति श्रद्धा आम भितर आग जाग्रत हम तापर आम लेखक को बुझाक चेष्टा करवा शब्द व्यूह भितर हजि जा लुचि जा जिनस गुड़ी आविष्कार करार बहादुरी हूँ पाठकर आम पठनीयता बर्तमान बहुत कमीगला पाठक संख्या बहुत कमीगला लोके तो पिला माने तो किसी बुझुना आजिकल जदि पचार जे गोपीनाथ महांति कौन तुम्हें जाच मुझे जो अध्यापक को पचारे से कह गोपीनाथ महांती तो परजा अच्छी आर गोटे अच्छी मामू बोली गोटे बही अच्छे ये अवस्था आम आसिक पहुँचे तो जाऊ मनुबाबू को मुझे बहुत बधे जनइबी जो ये एक
ସମ୍ପାନ ଏବଂ ଆମ ଭିତରେ ଗୋଟେ ସଂଳାପର ସୁବିଧା କରିଥିବାରୁ ଭଲ ହୋଇଥାନ୍ତା ଯଦି ଆପଣମାନଙ୍କ ଭିତରୁ ଆମ ସହିତ ମିଶି ଆମକୁ ପ୍ରଶ୍ନ ପଚାରିଥାନ୍ତେ ଏବଂ ପ୍ରଶ୍ନ ପଚାରିବା ଛଳରେ ଆପଣଙ୍କଠାରୁ ଆମେ ମଧ୍ୟ କିଛି ଶିଖିଥାନ୍ତୁ ବହୁତ ବହୁତ ଧନ୍ୟବାଦ ଆଲୋଚନା ଚକ୍ର ଏଇଠି ଶେଷ ହେବାକୁ ଯାଉଛି ୟା ଏ ସମ୍ପର୍କରେ ଆଉ ବିଶେଷ କିଛି ଆଲୋଚନା ନାହିଁ ଏଇଟା ହେଉଛି ପ୍ରତ୍ୟେକ ଲେଖକର ସ୍ୱାଧୀନତା ଅଛି ବିଷୟବସ୍ତୁ ନିର୍ବାଚନରେ ମୁଖ୍ୟତଃ ସେଇ ସାହିତ୍ୟ ଆମର ଅନ୍ତରଙ୍ଗ ହୁଏ ଯାହା ଲେଖକର ନିଜସ୍ୱ ଅଭିଜ୍ଞତାରୁ ଜାତ ହୋଇଥାଏ ଯଦି ଅଭିଜ୍ଞତା ନଥାଇକିରି ଯେଉଁ ଲେଖା ହୁଏ ସେଥିରେ ଧର୍ମ ରହିବ ନାହିଁ କେବେ ଜଣେ ପାପୀ ଲୋକ ବୋଲି ଯାହା ହେଉଛି ନିଜକୁ ଯଦି କହିପାରେ ଯେ ମୁଁ ଅମୁକ ଅମୁକ ଦୋଷ କରିଛି ସେ ବି ସାହିତ୍ୟ ହୋଇଯିବ ଏଇଟା କନଫେସନାଲ ଲିଟରେଚର୍ରେ ଆସିବ ସତ୍ୟ ତେଣୁ ରହିଲା କୋଅର୍ଡିନେଟ୍ ମାନଦଣ୍ଡ ନିଜ ବିଷୟରେ ସତ୍ୟ ପ୍ରକାଶ କରିବା ପାଇଁ ଏଇ ଯେଉଁ ପ୍ରବୃତ୍ତି ଯଦି ଥାଏ ସେ ହେଲେ ଧର୍ମର ଲକ୍ଷଣ ତେଣୁ ଧର୍ମ ଗୋଟେ ନେଗେଟିଭ୍ ପଜିଟିଭ୍ କିଛି ନୁହଁ ଧର୍ମ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଭାବଧାରାକୁ ଯଦି ଆପଣ ମାନେ ତାକୁ ଏକ୍ସପିରିଏନ୍ସ କରିଛନ୍ତି ଅପରୋକ୍ଷାନୁଭୂତିରେ ଯାହାକୁ ଶଙ୍କରାଚାର୍ଯ୍ୟ କହନ୍ତି ନ ପରୋକ୍ଷ ନିଜେ ମୃତ୍ୟୁ ସାଙ୍ଗରେ ସଂଘର୍ଷ କରି ଗୋଟେ ଲୋକ ବିପଦରେ ବାଘ ମୁହଁରେ ପଡ଼ିକିରି ଆସିଛି ହି ହାଜ୍ ଏ ଷ୍ଟୋରି ଟୁ ସେ ସମୁଦ୍ରରେ ପଡ଼ିଯାଇଥିବା ଲୋକ ଓଭର ମ୍ୟାନ୍ ଓଭର ବୋର୍ଡ଼ ଯାହାକୁ କୁହାଯାଏ ବହୁତ ଷ୍ଟୋରି ଆମେ ପଢ଼ିଛୁ ଧର ଓପନ୍ ଆକର ଷ୍ଟୋରି ସବୁ ଅଛି ସେ ଲୋକ ସତେଇଶ ଅଠେଇଶ ଦିନ ଧରି ସମୁଦ୍ରରେ ଗୋଟେ କାଠକୁ ଆଶ୍ରୟ କରିକିରି ବଞ୍ଚିକିରି ଆସିଛି ସେ ଯେଉଁ ଷ୍ଟୋରିଟା କହିବ ଏଠି ଆମେ ସ୍ଥଳ ଭାଗରେ ବସିକିରି ଯେତେ ଇମାଜିନେସନ୍ କଲେ ୱି କ୍ୟାନଟ୍ ସେ ଇଟ୍ ତେଣୁ ଯେତେ ସତ୍ୟନିଷ୍ଠ ଷ୍ଟୋରି ହେଉଛି ସେଇଟା ଯେ ଜୀବନରେ ପ୍ରତିଫଳିତ ସତ୍ୟକୁ କହେ ମୁଁ କରଞ୍ଜିଆରେ ଥିଲାବେଳେ ସତକୁ ସତ ଏକ୍ସପିରିଏନ୍ସ କଲି ଦ୍ୟାଟ୍ ଅଦର୍ ୱାର୍ଲଡ ଫୋର୍ସେସ୍ ଆର୍ ଦେୟାର୍ ଯେଉଁମାନଙ୍କୁ ମୁଁ ପରୀକ୍ଷା ବ୍ୟବହାର କରିକି ଜାଣିଲି ତାକୁ ମୁଁ ଦେଲି ଆପଣଙ୍କୁ ଆପଣ ତାକୁ ତାକୁ କହିପାରନ୍ତି ଏଇଟା ଫିକ୍ସନ୍ କି ଯାହା କିନ୍ତୁ ମୋ ପାଇଁ ତାହା ସତ୍ୟ କାଜି ନହେଲେ କାଲି ସେଇଟା ପ୍ରମାଣିତ ହେବ କାରଣ ସାଇନ୍ସ ବର୍ତ୍ତମାନ ପ୍ରମାଣିତ କରିବାକୁ ଯାଉଛି ମଣିଷର ଅନେକ ଫୋର୍ସେସ୍ ଅଛି ଅନେକ ଫାକଲ୍ଟିଜ୍ ଅଛି ସେ ଓପନ୍ କରିନାହିଁ ସେ ଫାକଲ୍ଟି ଗୁଡ଼ାକ ତ ଓପନ୍ ହୋଇଯିବ ଯେଉଁଟା ଆଜି ଅସତ୍ୟ ମନେ ହେଉଛି କାଲି ସେଇଟା ସତ୍ୟ ମନେ ହେଇଯିବ ଅତି ସ୍ୱାଭାବିକ ଭାବେ ତେଣୁ ସାହିତ୍ୟ ଗୋଟେ ଏକ୍ସପେରିମେଣ୍ଟେଟିଭ୍ ଜିନିଷ ବିଜ୍ଞାନ ଭଳିଆ ତାକୁ ସାହିତ୍ୟଟା ମଧ୍ୟ ନିଜ ସହିତ ଏକ୍ସପେରିମେଣ୍ଟ କରେ କିନ୍ତୁ ତା'ର ବିଷୟବସ୍ତୁଟା ହେଉଛି ସମାଜ ତତ୍କାଳୀନ ପରିସ୍ଥିତି ସେଥିରେ ସରକାର ଆସିବେ ସେଥିରେ ଯୁଦ୍ଧ ଆସିବ ଶାନ୍ତି ଆସିବ ଭଗବାନ ଆସିବେ ଭୂତପ୍ରେତ ଆସିବେ ସବୁ ଆସିବେ ସାହିତ୍ୟରେ କିଛି ବର୍ଜନୀୟ ନୁହଁ ମୂଳ ହେଉଛି ସେଟା ଆର୍ଟିଷ୍ଟ ଯଦି ହେଇଥିବ ସେ ଯେକୌଣସି ଅଡ୍ ଜିନିଷକୁ ସୃଷ୍ଟି କରି ଗୋଟିଏ କନଭିକ୍ସନ୍ ସୃଷ୍ଟି କରିଦେଇପାରିବ ସେଇ ହେଉଛି କଳା ଏନି ଅଡ୍ ଥିଙ୍ଗ ଯେଉଁମାନେ ଆବସର୍ଡ ଆର୍ଟିଷ୍ଟ ମାନେ ଆସିଲେ ଆବସର୍ଡିଷ୍ଟ ମାନେ ସେମାନେ ଦେଖିଲେ ଯେ ଏନି ଅଡ୍ ଥିଙ୍ଗ କମ୍ବାଇନ୍ କରିକି ସେ ତାକୁ ଥୋଇଦେଲା ଏମିତି ସେ ଆଖି ଦୃଷ୍ଟି ଚାହିଁକି ରହିଲା ତେଣୁ ସେ କଳାତ୍ମକ ସାହିତ୍ୟକୁ ଆମେ କହୁ ନିଷ୍ଠାରୁ ଯାହା ଥିବା କଳାତ୍ମକ ସାହିତ୍ୟ ହିଁ ସାହିତ୍ୟ ସେହି ସାହିତ୍ୟ ଦେହରେ ଧର୍ମଟା ମନକୁ ମନ ରହିବ ଯେମିତି ଏହାର ଟେବୁଲ୍ଟା ଷ୍ଟେବୁଲ୍ ହେଇଛି ତା'ର କାରଣ ଷ୍ଟେବିଲିଟି ତା ଭିତରେ ଇନ୍ଭର୍ନ ସେମିତି ଧର୍ମ ତା ଭିତରେ ଇନ୍ଭର୍ନ ତାକୁ ଖୋଜିଲେ ବାହାରେ ବାହାରେ ନାହିଁ ସେ ତାକୁ ଧରିକି ରଖିଥାଏ ଧ୍ରୁବ ଧାତୁରୁ ଆସୁଛି ଧରିଛି ତେଣୁ ଧର୍ମ ତେଣୁ ସାହିତ୍ୟ ଧର୍ମର ବିରୋଧ ନାହିଁ ସାହିତ୍ୟ ବିଜ୍ଞାନର ବିରୋଧ ନାହିଁ ଦେ ଗୋ ଟୁଗେଦର କିନ୍ତୁ ସେ ଯେ ହ୍ୟାଣ୍ଡେଲ୍ କରୁଛି ଯେଉଁ ଲୋକଟି ସେ କେତେ ଦୂର ପଢ଼ିଛି ଜାଣିଛି ସ୍କଲାରଲି ଏକ୍ସପେରିମେଣ୍ଟ କରିଛି ନିଜ ସହିତ ତାରି ଉପରେ ନିର୍ଭର କରେ ତେଣୁ ଆମେ ଚାହୁଁଛୁ ଲେଖକ ଯାହାର ଯେ ଯିଏ ଯଦି ସମୁଦ୍ରରେ ପହଁରି ନାହିଁ ସେ ସମୁଦ୍ର ବିଷୟରେ ଲେଖିବ ଏ କ'ଣ ଗୋଟେ ବିଶ୍ୱସନୀୟ କଥା ହେବ ଗୋପୀନାଥ ମହାନ୍ତି କାହିଁକି ଏତେ ବିଶ୍ୱସନୀୟ ହେଲେ ସେ ନା ଆଦିବାସୀମାନଙ୍କ ସହିତ ଚଳିଲେ ତାଙ୍କ ଭଳି ଖାଇଲେ ରହିଲେ କଥାବାର୍ତ୍ତା କଲେ ସବୁ ତାଙ୍କ ଭିତରେ ମିଶିଗଲେ ତେଣୁ ସେଇଟା ଅନ୍ତରଙ୍ଗ ହେଲା ଏହାର ବ୍ରହ୍ମସୂତ୍ର କ'ଣ ବ୍ରହ୍ମସୂତ୍ର ହେଉଛି ଗଡ୍ ଇଜ୍ ୱିଦିନ୍ ଏଇଟା ହେଉଛି ହିନ୍ଦୁ ଫିଲୋସଫି ଗଡ୍ ଇଜ୍ ୱିଦାଉଟ୍ ଏଇଟା ହେଉଛି ଖ୍ରୀଷ୍ଟିଆନ ଫିଲୋସଫି ଅର୍ଥାତ୍ ଗଡ୍ କ୍ରିଏଟେଡ୍ ଦିସ୍ ୱାର୍ଲ୍ଡ ଯିଏ କ୍ରିଏଟ୍ କଲେ ସେ ବାହାରେ ରହିଲା ଦ କାର୍ପେଣ୍ଟର ହେଜ୍ କ୍ରିଏଟେଡ୍ ଦିସ୍ ଟେବୁଲ୍ କାର୍ପେଣ୍ଟର ତ ଏ ଭିତରେ ନାହିଁ ଯଦି ଯେହେତୁ ନାହିଁ ତେଣୁ ୟାର ଆଉ ଇଭଲ୍ୟୁସନ୍ ହେବନି ଇଏ ସେମିତି ରିଜିଡ୍ ହେଇକି ରହିଲା ଯେହେତୁ ଆମର ହିନ୍ଦୁ ଫିଲୋସଫିରେ ଏଇଟା ଶୂନ୍ୟରୁ ବାହାରିଲା ବ୍ରହ୍ମ ଚେତନାରୁ ବାହାରିଲା ଓ ନିଜକୁ ଧୀରେ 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 ପ୍ରକାଶିତ କରିକି ଯାଇଛି ତେଣୁ ତା ଭିତରେ ଭଗବାନ ତା ଭିତରେ ଅଛନ୍ତି ବାହାରେ ବି ଅଛନ୍ତି ସମୁଦ୍ର ଭିତରେ ମାଛ ପହଁରୁଛି ମାଛ ସମୁଦ୍ର ଭିତରେ ଅଛି ସମୁଦ୍ର ବି ମାଛ ଭିତରେ ଅଛି
এই হচ্ছে আমার ধর্ম সম্পর্কীয় ধারণা ইয়াকু আমি ওয়েস্টার্ন এডুকেশন প্রভাবে পড়ি নিজকে মিথ্যা প্রমাণিত করা চেষ্টা নকরি বরং খোঁজা দরকার যে কো কারণ আমার এইটা এত পর্যন্ত স্থায়ী হয়েছে পাঁচ হাজার বর্ষ ধরিক বিশ্বাসটা রয়েছে খালি স্যার কথা টিকে সপ্লিমেন্ট করে কুচে যে প্রত্যক্ষ অনুভব নিজে অনুভব ভিতরে আনি সাহিত্য সৃষ্টি কলে সেটা উচ্চকোটির সাহিত্য হুয়ে কিন্তু সাহিত্য এভাবে এক বিচিত্র জিনিস যে নিজে অনুভবরে ন আনিকি মধ্যে কল্পনা স্তরের তাকে অনুভব তাকে ইমাজিনেটিভ এক্সপিরিয়েন্স কুয়া যায় কল্পনা স্তরের অনুভব করিকি সুন্দর সাহিত্য সৃষ্টি করেছেন জেন অস্টিন কিংবা আমার বচ্চনকর বাপা যেত মধুশালা কবিতা লিখলে হি যে টি টোটালার মদ পিয়ন্তি না কিন্তু মধুশালা কবিতা এড়ে চমৎকার কবিতা তাকে পড়লে লাগবে সত্যি আপনার নিশারে বিহলিত হচ্ছেন তেমন সাহিত্যর বিভিন্ন প্রকার দিগ রয়েছে এবং নিজের ইমাজিনেসনকে আউরি দৃঢ় করে বর্তমান যে যুবক মানে কাব্য কবিতা লিখুচার আমি তাকে নমস্কার করুছু।